भगवती। नमस्कार। नूतन चेतनार नूतन जगत को प्रवेश करिया पाई आजिर दिन रे नूतन जन्म नहीं जो माने संकल्पबद्ध आज से मानको उद्देश्य रे एई सारगर्भक वक्तव्यटी को शुभ कामना सह उत्सर्ग करी परमंक चरण कमल रे आज हूँ 31 जुलाई 2021 से समस्तंक पाई मोर शुभकामना रहिला। नूतन जगतर जन्म अवश्यंभावी आजिर विषय वस्तु। किछि दिन पूर्वरु मु जणैछि जे देश तथा मानव जातिर वर्तमान जरूरीकालीन संकट हेतु मु मोर व्यक्तिगत जीवनर सीमारेखारु बाहरकु आसिबाकु बाध्य हेलि एवं एक आध्यात्मिक दृष्टिकोणरु मो अंतर्मनर धारणाकु आपण मानक सहित बांटिबाकु उत्साह अनुभव कलि। तापरे एते सब आलोचना परे मु निजकु प्रश्न करथुलि जे मु काहेकि एते सब गभीर विषय वस्तु नै आपण मानक सम्मुखकु आवश्यकता बिना मध्य बारंबार आसी जाउछि। तबे आशा करे एटा ओडिया भाषा रे द एडवेंट ऑफ न्यू रेस पार्ट टू पर्यायर वक्तव्य दृष्टि बोध हुए बर्तमान पर शेष भाग जहाँ भी हो मुझे जाने ना मात्र के आनंद अनुप्राणित होती जेपर कहीं मो चारिपाखे सबकि सजाऊंटे मोर चल प्रत्येक पदक्षेपर मार्गदर्शन करपरिक मो कथबार्तार प्रत्येक शब्द और भाव मध्य मत निर्देश दे बेस। तापर दिने श्रीमांकर ध्यान प्रार्थना बहिर 1914 नवेम्बर 15 तारिख प्रार्थनार एक छोट अंश मोर धारणार सत्यता को स्पष्ट कला जहाँ मुठार उद्धृत करुचि। इट इज इन द नेरो सर्कल ऑफ ऑलरेडी प्रिपेयर्ड मैन ऑफ गुड विल दैट ही विल एक्ट एंड नॉट अपन द chaotic and confused mass of terrestrial substance. O divine master, this knowledge which thou hast given me, let all of us share, so that peace of conviction may reign in our hearts, and we may, in the calm of thy sovereign certitude, confront with head held high all that unconsciously attracted to the transfiguration plunges headlong into the blind ignorance. Purvaru prastuta subechhu mananka khudra goshti madhya dei se karjya karibe param. Purvaru prastuta subechhu mananka men with the goodwill khudra goshti madhya dei se karjya karibe एवं पार्थिव वस्तु नहीं जो विशृंखलित एवं द्वंद्वपूर्ण जनता मध्य दे नुहे माने नॉट थ्रू द मास बट विद अ पर्टिकुलर नैरो सर्कल ऑफ पीपल जोटा आम करुच। हे शाश्वत प्रभु तुम्हें मत दे ज्ञान आम मान मध्य बांटा को दियो जहाद्वारा शांतिर निश्चितता आमर हृदय मध्यरे राजत्व करिवो एवं तुमर सार्वभौमतार निस्तब्धतार निश्चयतारे आमे हुएत ऊर्ध्वक मथा टेकि एसबुर सम्मुखीन होइ परिवो इन साइलेंस जहाँकि अचेतन भावे रूप परिवर्तन दिगरे आकर्षित ओ एक अंध अज्ञानता दिगरे द्रुत भावे निक्षेपित। सीमा 15 नवेम्बर 1914 ध्यान प्रार्थना बही जाए यही कथाटी पाइला मुँ अनुभव कली जे एटा मध्य गोटे प्रकार रे जो सामान्य किसी गभीर ज्ञान मध्य आम निवास करुचु ता समस्त सहित बांटिबा एक भगवत कार्य मध्य सेवा उद्देश्य रे। ठीक अच्छे आम विषय वस्तु को आसवा आज
ଯେ ବର୍ତ୍ତମାନ ପର୍ଯ୍ୟନ୍ତ ସାଧାରଣ ଲୋକଙ୍କ ପାଇଁ ସାଧାରଣ ପ୍ୟାକେଜ୍ର କାର୍ଯ୍ୟ ଅତି ବିଶିଷ୍ଟ ପ୍ୟାକେଜ୍ ଯେଉଁଟା ଆମେ ଗତଥର କଥାବାର୍ତ୍ତା କରିଥିଲୁ ଆଲୋଚନା କରିଥିଲୁ ପ୍ରତିଭାଶାଳୀ ବ୍ୟକ୍ତିମାନଙ୍କ ପାଇଁ ଯେପରିକି ମଣିଷମାନଙ୍କ ମଧ୍ୟରେ ପ୍ରତିଭାବାନ କଳାକାର ଗୋଷ୍ଠୀ ଏବଂ ବର୍ତ୍ତମାନ ଆମମାନେ ଜାଣିବାକୁ ଚାହିଁବୁ ଯେ ମଣିଷମାନଙ୍କ ମଧ୍ୟରେ ଯେଉଁମାନେ ଅଗ୍ରଗାମୀ ପାଇନିୟର ଗ୍ରୁପ୍ ଆଉ କିଛି ରହିଲା କି ତାଙ୍କ ପାଇଁ? ହଁ, ପରମେଶ୍ୱରଙ୍କ ଠାରୁ ଏକ ସର୍ବଶ୍ରେଷ୍ଠ ପ୍ୟାକେଜ୍, ଆମେ କହିପାରିବା ସୁପ୍ରିମ୍ ପ୍ୟାକେଜ୍ ଅଛି, ଯାହା କେବଳ ଈଶ୍ୱରଙ୍କ ପାଇଁ ବାସ କରୁଥିବା ବା ନିର୍ଭର କରି ରହିଥିବା ବ୍ୟକ୍ତିମାନଙ୍କ ପାଇଁ ଉଦ୍ଦିଷ୍ଟ। ମୁଁ ଆଜି ଦିନଟାକୁ ଏକ ବିଶେଷ ଦିନ ହିସାବରେ ନେଉଛି ଏବଂ ସୁପ୍ରିମ୍ଙ୍କର ପ୍ୟାକେଜ୍ ବା ପରମଙ୍କର ସେଇ ସର୍ବଶ୍ରେଷ୍ଠ ପ୍ୟାକେଜ୍ଟି ବିଷୟରେ ଆଲୋଚନା କରିବି ଏବଂ ଏହା ଅନେକ ଗଭୀର ଏବଂ ବହୁତ ସୁନ୍ଦର ଏବଂ ଆନନ୍ଦଦାୟକ ମଧ୍ୟ ଏବଂ ଆଶାପୂର୍ଣ୍ଣ ସମସ୍ତ ସୃଷ୍ଟି ପାଇଁ, ସମସ୍ତ ମାନବ ଜାତି ପାଇଁ ଏକ ଆଶାପୂର୍ଣ୍ଣ ବିଚାରଧାରା, ଯାହା ଆଜିର ବକ୍ତବ୍ୟରେ ଆସିବ। ତ ଅତ୍ୟଧିକ ଏଇ ଯେଉଁ ସୁପ୍ରିମ୍ ପ୍ୟାକେଜ୍ ବିଷୟରେ ଆମେ ଆଜି କଥାବାର୍ତ୍ତା କରିବୁ, ସେଇଟା ସେଇମାନଙ୍କ ପାଇଁ ଯେଉଁମାନେ କେବଳ ଈଶ୍ୱରଙ୍କ ପାଇଁ ବାସ କରୁଥିବା ବା ନିର୍ଭର କରି ରହିଥିବା ବ୍ୟକ୍ତିମାନଙ୍କ ପାଇଁ ଉଦ୍ଦିଷ୍ଟ। ଅତ୍ୟଧିକ ଦୁଃସାହସିକ ଏବଂ ସାହସୀ ଲୋକମାନଙ୍କ ପାଇଁ, ଯେଉଁମାନେ ନିଜ ହୃଦୟରେ ନିଶ୍ଚିତତା ସହିତ ଏକ ଉଜ୍ଜ୍ୱଳ ଭବିଷ୍ୟତ ଆଡ଼କୁ ଡେଇଁବାକୁ ପ୍ରସ୍ତୁତ। ଏଠାରେ ଭଗବାନ ହେଲେ ସାରଥୀ ଏବଂ ଜଗତ ହେଲା ଏକ ରଥ। କିନ୍ତୁ ଆଜି ଆମେ ଜୀବନର ସାଧାରଣ ପ୍ୟାକେଜ୍ ସହିତ, ଯେଉଁଟା ମୁଁ କହିଥିଲି ଅର୍ଡ଼ିନାରୀ ପ୍ୟାକେଜ୍ ଏବଂ ଆଉ ଗୋଟେ କହିଥିଲି ପ୍ରିମିୟମ୍ ପ୍ୟାକେଜ୍ ଗତଥର, କିନ୍ତୁ ଆମେ ଅର୍ଡ଼ିନାରୀ ପ୍ୟାକେଜ୍ରେ ମାନେ ଅସଂଖ୍ୟ ଲୋକ, ସେମାନେ ସାଧାରଣ ପ୍ୟାକେଜ୍ ସହିତ ଚତୁର୍ଦିଗରେ ସଂଶୟାକୁଳ ପରିସ୍ଥିତି ମଧ୍ୟରେ ଅଛୁ। କାରଣ ଆମକୁ ପୃଥିବୀରେ ଚଳାଇବା ପାଇଁ ଆମେ ପରମେଶ୍ୱରଙ୍କୁ ସାରଥୀ ରୂପେ ମାନି ନେଇପାରିନାହୁଁ ଏବଂ ଆଜିର ମଣିଷ ନିଜକୁ ଏଇ ଅଜ୍ଞ ଦୁନିଆରେ ରଥର, ଅଜ୍ଞ ଦୁନିଆର ଯେଉଁ ରଥ, ଏଇ ଯେଉଁ ୱାର୍ଲଡ଼ର ରଥ, ତ ସାରଥୀ ରୂପେ ମଣିଷ ନିଜକୁ ହିଁ ନିଜେ ବାଛି ନେଇଛି ଏବଂ ନିଜକୁ ସବୁଠାରୁ ଦକ୍ଷ ବୋଲି ଭାବି ଚାଲିଛି, କ୍ୱାଇଟ୍ କେପେବୁଲ। ତାକୁ ଦରକାର ପଡ଼େନି ଭଗବାନଙ୍କର ସାହାଯ୍ୟ ବା କୌଣସି ଉପର ଶକ୍ତିର ସାହାଯ୍ୟ ଦରକାର ପଡ଼େନି, ସେ ନିଜେ ହିଁ ସବୁଥିରେ ସକ୍ଷମ। ଯାହା ବି ହଉ, ତେଣୁ ଆଜି ଆମେ ନୂତନ ଜଗତର ଜନ୍ମର ରହସ୍ୟ ଶୁଣିବାକୁ ଯାଉଛୁ, ଯାହା ସେହିସବୁ ମହା ଶୁଭେଚ୍ଛୁମାନଙ୍କ ପାଇଁ, ସେହିସବୁ ମହା ଶୁଭେଚ୍ଛୁମାନଙ୍କ ପାଇଁ ଯେଉଁମାନେ ଈଶ୍ୱରଙ୍କର ଆଶିଷ, କୃପା ଏବଂ ଭଗବାନଙ୍କ ଉପରେ ଦୃଢ଼ ବିଶ୍ୱାସ ରଖି ଜଗତରେ ବାସ କରୁଛନ୍ତି। କାରଣ ଏହି ସର୍ବୋଚ୍ଚ ପ୍ୟାକେଜ୍ର ଭାଷା ଏବଂ ବ୍ୟାକରଣର ଛନ୍ଦ ଭିନ୍ନ ଅଟେ, ଯାହାକି ଶ୍ରେଷ୍ଠ ମାନବିକତାର ସୀମାଠାରୁ ମଧ୍ୟ ବହୁ ଅଧିକ। ଯଦି ଆମେ କହିବା ସନାତନ ଧର୍ମର ଯେଉଁ ଧର୍ମଟି ହେଉଛି ହ୍ୟୁମାନିଟି ବା ମାନବିକତା, ଯାହାକି ତେଣୁ ଏଇଠି ମୁଁ ତାହିଁ ଆଣୁଛି ଯେ ଯାହାକି ଶ୍ରେଷ୍ଠ ମାନବିକତାର ସୀମାଠାରୁ ମଧ୍ୟ ବହୁ ଅଧିକ। ପୁନର୍ବାର ଏହି ଦୁଃସାହସିକ ଯାତ୍ରାରେ ଗୋଟିଏ ପାଦ ରଖିବାକୁ ହେଲେ ଜଣକୁ ମାନବିକତାର ସମସ୍ତ ଧର୍ମକୁ ଅତିକ୍ରମ କରିବାକୁ ପଡ଼ିବ, ଯେଉଁଠାରେ ଭଗବାନ ହିଁ କେବଳ ମାନବ ଜାତିକୁ ଆଗେଇ ନିଅନ୍ତି, ମଣିଷ ମଣିଷକୁ ପରିଚାଳିତ କରେ ନାହିଁ। ମଣିଷର ଏକମାତ୍ର ମାର୍ଗ ପ୍ରଦର୍ଶକ ସେତେବେଳେ ସର୍ବୋପରି ପ୍ରଭୁ ଭଗବାନ ହେବେ। ଉପରନ୍ତୁ ଜଣେ ତାଙ୍କର ଉପସ୍ଥିତିକୁ ସର୍ବତ୍ର ଓ ସବୁ ସ୍ଥାନରେ ନିଜର ସୁରକ୍ଷା ଏବଂ ଆତ୍ମବିଶ୍ୱାସ ନିମନ୍ତେ ପାଇପାରିବ। ଏହିସବୁ ଗଭୀର ବାଖ୍ୟାର ଯଥାର୍ଥତା ପ୍ରତିପାଦନ କରିବା ପାଇଁ ମୁଁ ଶ୍ରୀମାଙ୍କ ରଚନାବଳୀର ଭଲ୍ୟୁମ୍ 9ରେ 10 July 1957 ପ୍ରଶ୍ନୋତ୍ତର ଛନ୍ଦରେ ଶ୍ରୀମାଙ୍କର ବାର୍ତ୍ତାଳାପ ମଧ୍ୟରେ ଏକ କୌତୂହଳପୂର୍ଣ୍ଣ ବିଷୟବସ୍ତୁକୁ ଉପସ୍ଥାପନ କରୁଛି। ଏଠାରେ ଜଣେ ବର୍ତ୍ତମାନର ପରିସ୍ଥିତିର ଆକର୍ଷଣୀୟ ପ୍ରାସଙ୍ଗିକତା ପାଇବା ସଙ୍ଗେ ସଙ୍ଗେ ଏହି ଆଲୋଚନାରେ ନିଜ ମଧ୍ୟରେ ଏହିସବୁ ସମ୍ପ୍ରତି ବିଷୟରେ ଏକ ତୁଳନାତ୍ମକ ସ୍ୱଚ୍ଛ ବିଚାରଧାରା ମଧ୍ୟ ପାଇପାରିବ, ଯାହାକୁ ଆମେ ଆମର ପୂର୍ବ ଆଲୋଚନାରେ ପ୍ରମୁଖ ଭାବରେ ଉଲ୍ଲେଖ କରିଛୁ ଯେ ଏହା ହେଉଛି ପୁରାତନ ଜଗତର ନିୟମାବଳୀ ବା ଜୀବନଧାରା ଉପରେ ତାଲା। ଅନେକ ବିଷୟରେ ଆମେ ଆଲୋଚନା କରିଛୁ ଏବଂ ଯାହା ସବୁ ପ୍ରତିବନ୍ଧକ ଅଣାଯାଇଛି ତାହା ଏକ ନୂତନ ଦିଗ ଏବଂ ନୂତନ ଜଗତର ଜନ୍ମର ପ୍ରତୀକାତ୍ମକ ସୂଚନାବଳୀ, ଏ କଥା ମଧ୍ୟ କହିଛି।
ତେଣୁ ମନୁଷ୍ୟ ତାର ଶ୍ରେଷ୍ଠ ବୁଦ୍ଧି ଦ୍ୱାରା ଏଇ ପୁରୁଣା ଜଗତର ପରିବେଷ୍ଟନ ଉପରେ ଯାହା ବି ପରିବର୍ତ୍ତନ ଆଣିବାକୁ ଚେଷ୍ଟା କରୁନା କାହିଁକି, ତା ଆଉ ସ୍ଥିତିଶୀଳ ହେବ ନାହିଁ। ଯେପର୍ଯ୍ୟନ୍ତ ବ୍ୟକ୍ତି ନିଜକୁ ନୂତନ ଆଲୋକରେ ପରିବର୍ତ୍ତିତ ବା ପରିବର୍ତ୍ତନ କରିବାକୁ ଗ୍ରହଣଶୀଳ ନ ହୋଇଛି, ଯେତେ ପରିବର୍ତ୍ତନ ଆଣୁ, ଯେତେ ଅଦଳ ବଦଳ କର, କିନ୍ତୁ ନିଜକୁ ସେଇ ଆଲୋକରେ ପରିବର୍ତ୍ତନ କରିବାକୁ ଗ୍ରହଣଶୀଳ ହେବା ଉଚିତ। ଏବଂ ସେଇଟା ହୁଏତ କେତେକ ଲୋକ କରିପାରିବେ, ସମସ୍ତ ସମଷ୍ଟିଗତ ଭାବେ ହୁଏତ ନ ହୋଇପାରେ। ସେଇ ନୂତନ ଜୀବନ ପ୍ରଣାଳୀଟିକୁ ଆବିଷ୍କାର କରିବା ପାଇଁ ମଣିଷ ହୁଏତ ବର୍ଷ ପରେ ବର୍ଷ ପରିବର୍ତ୍ତନ ପ୍ରତିବନ୍ଧକ ଆଣିବା ପାଇଁ ଚେଷ୍ଟା କରିପାରେ, ଯାହା ଏଇ ପୁରାତନ ଦୁନିଆ ମଧ୍ୟରେ ଏବଂ ସେଇ ନୂତନ ଜଗତଟି ଅଲରେଡ଼ି ପୁରାତନ ଦୁନିଆ ମଧ୍ୟରେ ମୁହଁ ଦେଖାଇ ସାରିଛି। ଅବଶ୍ୟ ଅନେକ କପଟୀ ମଣିଷ ଏହାର ଆଗମନକୁ ଅସ୍ୱୀକାର କରିବା ପାଇଁ ବ୍ୟସ୍ତ, ମଣିଷ ବହୁତ କମ୍ପ୍ଲେକ୍ସ, କିଛି ଲୋକ ବହୁତ ହିପୋକ୍ରାଟ୍ସ ମଧ୍ୟ, ଏବଂ ସେମାନେ ହୁଏତ ଚେଷ୍ଟା କରିବେ ଯେ ଅସ୍ୱୀକାର କରିବା ପାଇଁ, ଯେ ଗୋଟେ ନୂତନ କଥା ଆସୁଛି ତାକୁ ଅସ୍ୱୀକାର କରିବାକୁ ଅନେକ ପରିମାଣରେ ଚେଷ୍ଟା କରିବେ, ବା ଏଇ ସାଧାରଣ ମଣିଷ ମଧ୍ୟ ଦେଇ ଗୋଟେ ନୂତନ କଥା ବୁଝିବାକୁ ବି ଅସ୍ୱୀକାର କରିପାରନ୍ତି, ଏବଂ ସେମାନେ ସେଟାକୁ ଅସ୍ୱୀକାର କରିବା ପାଇଁ ବ୍ୟସ୍ତ ମଧ୍ୟ ରହିବେ, ଯାହାଦ୍ୱାରା ସାଧାରଣ ଚରାଚରିତ ଏଇ ଯେଉଁ ସାଧାରଣ ଚରାଚରିତ ବିଶୃଙ୍ଖଳିତ ଦ୍ୱନ୍ଦ୍ୱ ସହିତ ଜୀବନ ବଳପୂର୍ବକ ଜାରି ରହିପାରେ। ଆସନ୍ତୁ ଏଠାରେ ଏହି ପ୍ରସଙ୍ଗରେ ମାଙ୍କର ବାକ୍ୟଟିକୁ ପ୍ରାଞ୍ଜଳ ଭାବେ ଶୁଣିବା। ଜୀବନର ମା କହୁଛନ୍ତି, ଜୀବନର ପୁରାତନ ଅଭ୍ୟାସ ଗୁଡ଼ିକରୁ ମୁକ୍ତ ହେବା ଏବଂ ସମ୍ପୂର୍ଣ୍ଣ ଭାବରେ ଏକ ନୂତନ ଜୀବନ ଓ ନୂତନ ପୃଥିବୀର ପରିକଳ୍ପନା କରିବା ପ୍ରକୃତିରେ ବଡ଼ କଷ୍ଟକର। ଏବଂ ଏକଥା ଅତ୍ୟନ୍ତ ସ୍ୱାଭାବିକ ଯେ ଚେତନାର ସର୍ବୋଚ୍ଚ ସୋପାନ ଗୁଡ଼ିକରେ ହିଁ ଏହି ମୁକ୍ତିର କାର୍ଯ୍ୟଟି ଆରମ୍ଭ ହୋଇଥାଏ। ଫ୍ରିଡମ୍, ସ୍ପେସ୍, ଫ୍ରିଡମ୍, ଜଣେ ଉଚ୍ଚତର ବ୍ୟକ୍ତି ସଦାବେଳେ ଚାହେଁ ସଫିସିଏଣ୍ଟ ଫ୍ରିଡମ୍ ଆଣ୍ଡ ସ୍ପେସ୍। ତ ସେଇ କଥା କୁହାଯାଉଛି ଯେ ଚେତନାର ସର୍ବୋଚ୍ଚ ସୋପାନ ଗୁଡ଼ିକରେ ହିଁ ମୁକ୍ତିର କାର୍ଯ୍ୟଟି ଆରମ୍ଭ ହୋଇଥାଏ। ପ୍ରାଣୀଙ୍କ ସତ୍ତାଟିର ତୁଳନାରେ ଆମ ଭିତରେ ଯେଉଁ ମନ, ପ୍ରାଣ, ଶରୀର ଅଛି, ମନ ଅଛି, ମନର ବୁଦ୍ଧି ଅଛି, ହାଏଷ୍ଟ ଇଣ୍ଟେଲିଜେନ୍ସ ଅଛି, ତା ମଧ୍ୟରୁ ପ୍ରାଣୀଙ୍କ ସତ୍ତାଟିର ତୁଳନାରେ ମନ ବା ଉଚ୍ଚତର ବୁଦ୍ଧି ପକ୍ଷରେ, ଉଚ୍ଚତର ବୁଦ୍ଧି ବା ମନ ପକ୍ଷରେ ନୂତନ ବସ୍ତୁଗୁଡ଼ିକର କଳ୍ପନା କରିପାରିବା, ଉଦାହରଣ ସ୍ୱରୂପ ବସ୍ତୁଗୁଡ଼ିକ ଏକ ନୂତନ ପ୍ରକାର ଅନୁଭବ କରିବା, ଯେଉଁଭଳି ଆମେ ପ୍ରତୀକାତ୍ମକ ଭାବେ ଜିନିଷଗୁଡ଼ିକୁ ଅନୁଭବ କରୁଛୁ, ଏନାଲାଇଜ୍ କରୁଛୁ, ଏହିସବୁ ଅନୁଭବ କରିବା ପ୍ରକୃତିର ଅପେକ୍ଷାକୃତ ଅଧିକ ସହଜ ମନ ଓ ବୁଦ୍ଧି କ୍ଷେତ୍ରରେ। ଏବଂ ଏକ ନୂତନ ପୃଥିବୀ କିପରି ହେବ ଏହା ଏକ ସ୍ଥୂଳ ବୋଧଗମ୍ୟ ପାଇଁ କଳ୍ପନା କରିପାରିବା ଶରୀର ପକ୍ଷରେ ନିଶ୍ଚିତ ଆହୁରି କଷ୍ଟକର। ମନ, ପ୍ରାଣ କିଛି ବୁଝିନେବେ, କିନ୍ତୁ ଶରୀର ପକ୍ଷରେ ନିଶ୍ଚିତ ଆହୁରି କଷ୍ଟକର। ତଥାପି ଏହି ଉପଲବ୍ଧି ଭୌତିକ ରୂପାନ୍ତର ପୂର୍ବରୁ ଆସିବା ଉଚିତ, ଫିଜିକାଲ ଟ୍ରାନ୍ସଫର୍ମେସନ୍ ଆସିବା ଆଗରୁ ଏହି ରୂପାନ୍ତର ଆସିବା ଉଚିତ। ପ୍ରଥମେ ଜଣେ ଦୃଢ଼ ଭାବେ ଅନୁଭବ କରିବା ଉଚିତ ଯେ ପୁରାତନ ବସ୍ତୁଗୁଡ଼ିକ କିପରି ବଡ଼ ବିଚିତ୍ର ହୋଇ ରହିବା ସଙ୍ଗେ ସଙ୍ଗେ ତାଙ୍କର ମୂଲ୍ୟବୋଧ ହରାଇ ବସିଛନ୍ତି। ଏପରି ମଧ୍ୟ କୁହାଯାଇପାରେ ଜଣଙ୍କର ଯେ ନିଶ୍ଚିତ ଭାବରେ ଏହି ଅନୁଭବ ରହିବା ଉଚିତ, ଏପରିକି ଏକ ଭୌତିକ ଧାରଣା ରହିବା ଉଚିତ, ସେଗୁଡ଼ିକର ଦିନ ଚାଲିଗଲାଣି ଯେ ସେମାନେ ଏପରି ଏକ ଅତୀତ ସହିତ ସମ୍ପୃକ୍ତ ଯାହାର କି ଆଉ କୌଣସି ଉଦ୍ଦେଶ୍ୟ ନାହିଁ। ଯେଉଁ ଚାଲିଚଳନ, ଆମର ଚରାଚରିତ ଧାରା, ଏହାର କୌଣସି ଉଦ୍ଦେଶ୍ୟ ନାହିଁ ଏବଂ ସେଗୁଡ଼ିକ ଯେମିତି ଆଉଟଡେଟେଡ୍ ହୋଇଗଲାଣି, କାରଣ ଇତିହାସରେ ପରିଣତ ହୋଇଯାଇଥିବା ପୁରାତନ ବସ୍ତୁଗୁଡ଼ିକ ବିଷୟରେ ଆମର ଯେଉଁ ପୁରାତନ ଧାରଣା ଗୁଡ଼ିକ ରହିଆସିଥିଲା ସେହି ଦୃଷ୍ଟିକୋଣରୁ ସେଗୁଡ଼ିକ ବିଷୟରେ ଏକ ଆଗ୍ରହ ଜାଗି ଉଠେ, ମାତ୍ର ବର୍ତ୍ତମାନ ଓ ଭବିଷ୍ୟତର ଅଗ୍ରଗତିକୁ ସମର୍ଥନ କରିବା ନିମନ୍ତେ। ତଥାପି ଏହି ପ୍ରକାର ଚାଲିଚଳନ ସେହି ପୁରାତନ ଜଗତ ସହିତ ସମ୍ପୃକ୍ତ ବୋଲି ଧରାଯିବ। ଏହି ପୁରାତନ ପୃଥିବୀ ହିଁ ଯାହାକି ଅତୀତ, ବର୍ତ୍ତମାନ ଓ ଭବିଷ୍ୟତକୁ ନେଇ ପ୍ରଗଟିତ ହେଉଛି। ଏହି ପୁରାତନ ପୃଥିବୀ ଭିତରେ ଅତୀତ ରହିଛି, ବର୍ତ୍ତମାନ ଆମେ ଦେଖୁଛନ୍ତି, ଏବଂ ଏହାରି ମଧ୍ୟରୁ ହିଁ ଭବିଷ୍ୟତ ଜନ୍ମ ନେଉଛି, କିନ୍ତୁ ଆମେ ଜାଣିପାରୁନୁ। ମାତ୍ର ଏକ ନୂତନ ପୃଥିବୀର ସୃଷ୍ଟି କରିବାକୁ ହେଲେ ଆମେ ଏଠାରେ ଏପରି କହିପାରିବା ଯେ ସେହି କ୍ଷେତ୍ରରେ କେବଳ ପରିବର୍ତ୍ତନର ଅବିଚ୍ଛିନ୍ନତା ମାଧ୍ୟମରେ ଏକ ଦୃଶ୍ୟମାନ ସ୍ଥିତି ଆଣିପାରିବ, ଯାହାକି ଆମକୁ ଏହି କଥାର ଆଭାସ ଦେଉଛି ଯେ ଦୁଇଟି ଯାକ ପରସ୍ପର ସହିତ ମିଶ୍ରିତ ହୋଇ ରହିଛନ୍ତି, ଗୋଟିଏ ନୂତନ ପୃଥିବୀ ଏବଂ ପୁରାତନ ପୃଥିବୀ, ମାତ୍ର ପ୍ରାୟତଃ ଅସଂଯୋଗ ସ୍ଥିତିରେ ରହିଛନ୍ତି, ଡିସ୍କନେକ୍ସନ୍। ଅତୀତର
ବସ୍ତୁଗୁଡ଼ିକର ଆଉ ସ୍ଥାୟୀ ହୋଇ ରହିବା ଲାଗି କୌଣସି ବଳ ବା ଶକ୍ତି ନାହିଁ। ଅତୀତର ବସ୍ତୁଗୁଡ଼ିକ ଯେତେ ରିଜିଡ୍ ଫର୍ମୁଲାଜ୍ ଅଛି, ଯେତେ ରିଜିଡ୍ କନଭେନ୍ସନାଲ୍ ଥିଙ୍ଗସ୍ ଅଛି, ଯେତେ ରିଜିଡ୍ ଚିନ୍ତାଧାରା ଅଛି, ସେଗୁଡ଼ିକର ଆଉ ସ୍ଥାୟୀ ହୋଇ ରହିବା ଲାଗି କୌଣସି ବଳ ବା ଶକ୍ତି ନାହିଁ। ତାକୁ ନେଇ ଯେତେ ବଦଳା ବଦଳି ବା ଏପଟ ସେପଟ କଲେ ମଧ୍ୟ ସେଇ ଅନ୍ୟ ପୃଥିବୀଟି ଯେ ଆମ ଲାଗି ସମ୍ପୂର୍ଣ୍ଣତଃ ଏକ ନୂତନ ଅଭିଜ୍ଞତା, ଏଥିରେ କୌଣସି ଦ୍ୱିଧା ନାହିଁ। ତେଣୁ ଯେଉଁ ନୂତନ ପୃଥିବୀ ଆସୁଛି ସେଇଟା ସମ୍ପୂର୍ଣ୍ଣ ରୂପେ ନୂତନ ଅଭିଜ୍ଞତା। ଏହିପରି ଆଉ ଏକ ତୁଳନୀୟ ପର୍ଯ୍ୟାୟ ଲାଗି ଆମକୁ ପଛକୁ ଫେରିଯାଇ ପ୍ରାଣୀ ସୃଷ୍ଟିରୁ ମନୁଷ୍ୟର ସୃଷ୍ଟିକୁ, ଯେତେବେଳେ ପ୍ରାଣୀରୁ ମନୁଷ୍ୟ ଆସିଥିଲା, ପଶୁରୁ ମନୁଷ୍ୟ ଆସିଥିଲା, ହୋଇଯାଇଥିବାର ପର୍ଯ୍ୟାୟଟିର କଳ୍ପନା କରିବାକୁ ପଡ଼ିବ। ସେ ଚିନ୍ତା କରି ଆମେ କଳ୍ପନା କରିପାରିବା ସେ ସମୟରେ କ'ଣ ଘଟିଥିଲା, କେମିତି ଘଟିଥିଲା, ଏବଂ ସେତେବେଳେ ଚେତନାଟି ସେତିକି ମାତ୍ରାରେ ମାନସିକ ସ୍ତରକୁ ଉତ୍ତୀର୍ଣ୍ଣ ହୋଇନଥିଲା, ସେତେବେଳେ ମାଇଣ୍ଡ ଏଭଳି ପ୍ରସ୍ଫୁଟିତ ହୋଇନଥିଲା, ଏବଂ ସେତେବେଳେ ଚେତନାଟି ସେତିକି ମାତ୍ରାରେ ମାନସିକ ସ୍ତରକୁ ଉତ୍ତୀର୍ଣ୍ଣ ହୋଇନଥିଲା। ଚେତନାଟା ପଶୁ ସ୍ତରରୁ ଆସିଥିଲା, ପଶୁ ସ୍ତର ପର୍ଯ୍ୟନ୍ତ ଇଭଲ୍ଭ ହୋଇଥିଲା, ଯେପରିକି ତାହା ଦୃଷ୍ଟିପାତ କରିପାରିବ, ଆଜି ଯେପରି ହୋଇପାରୁଛି ଅବଜର୍ଭ କରିପାରୁଛୁ ଆମେ, ବା ବୁଝିପାରିବ, ଅଣ୍ଡରଷ୍ଟାଣ୍ଡ, ଏବଂ ବୁଦ୍ଧିର ସହିତ ଅନୁଭବ କରିପାରିବ। ତେଣୁ ସେହି ପରିବର୍ତ୍ତନଟି ପ୍ରକୃତିରେ ଏକ ସମ୍ପୂର୍ଣ୍ଣ ଅସ୍ପଷ୍ଟତା ମଧ୍ୟରେ ହିଁ ସଂଗଠିତ ହୋଇଥିବ। ଯେତେବେଳେ ପଶୁରୁ ମଣିଷ ଆସିଥିଲା ସେତେବେଳେ ଗୋଟେ କ୍ଲମ୍ଜି ଟାଇପ୍ରେ ହୋଇଥିବ, କିନ୍ତୁ ଗୋଟେ ସଚେତନ ଭାବେ ଘଟିଛି। ତେଣୁ ମୁଁ ବର୍ତ୍ତମାନ ଯେଉଁଟି ବିଷୟରେ କହୁଛି, ମା କହୁଛନ୍ତି, ତେଣୁ ମୁଁ ବର୍ତ୍ତମାନ ଯେଉଁଟି ବିଷୟରେ କହୁଛି ତାହା ହେଉଛି ସମ୍ପୂର୍ଣ୍ଣ ନୂତନ ପାର୍ଥିବ ସୃଜନ କ୍ଷେତ୍ରରେ ତାହା ପ୍ରକୃତରେ ଅନନ୍ୟ, ୟୁନିକ୍, ଏହା ଅଦୃଷ୍ଟପୂର୍ବ, ଯଥାର୍ଥରେ ଏକ ବୋଧ, ଏକ ଅନୁଭବ ଏବଂ ଏକ ଧାରଣା ବୋଲି କୁହାଯାଇପାରେ। ଏକ ଅସଂଲଗ୍ନତା ବା ଦୁଇଟି ମଧ୍ୟରେ ସଂଯୋଗ ବିହୀନତା, ଡିସ୍କନେକ୍ସନ୍, ଏକ ଅସଂଲଗ୍ନତା ବା ଦୁଇଟି ପୃଥିବୀ, ଯେଉଁ ପୃଥିବୀ ନୂତନ ଏବଂ ପୁରାତନ ପୃଥିବୀ, ଯେଉଁ ନୂତନ ଆମେ ଦେଖିପାରୁନୁ, ତାର ଦୁଇଟି ଭିତରେ ଯେଉଁ ସଂଯୋଗ ବିହୀନତା, ଆଜିକା ଦିନରେ ତା ମଧ୍ୟରେ ଗୋଟେ ସଂଯୋଗ ନାହିଁ, ଏପରି ଗୋଟିଏ ବସ୍ତୁ ଯାହାକି ତାର ସମୟ ଅତିବାହିତ ହୋଇଯାଇଥିଲେ ମଧ୍ୟ ନ ଯାଇ ରହିଛି। ପୁରାତନ ପୃଥିବୀ ବିଷୟରେ ମା କହୁଛନ୍ତି ଯେ ଏପରି ଗୋଟିଏ ବସ୍ତୁ ଯାହାକି ତାହାର ସମୟ ଅତିବାହିତ ହୋଇଯାଇଥିଲେ ମଧ୍ୟ ନ ଯାଇ ରହିଛି, ଏକ ଅଧସ୍ତନ ଅସ୍ତିତ୍ୱର ଶକ୍ତି ପରି, ଲାଗେ ସବଡ଼ିନେଟ୍। ବହୁତ ଏଜଡ୍ ଲୋକ ରିଟାୟାର୍ଡ କରିବାକୁ ଥିବେ ଏବଂ ସେମାନେ ଡେପୁଟି କଲେକ୍ଟର ହେଉଛନ୍ତି ଥିବେ, ବଟ୍ ଗୋଟେ ଫ୍ରେଶ୍ ଆଇଏଏସ୍ ଅଫିସରଙ୍କୁ କଲେକ୍ଟର କରିକି ଅଣାଯାଏ। ତ ସେତେବେଳେ ପୁରୁଣା ଲୋକମାନେ ଯାହା ଜାଣିଛନ୍ତି ନୂତନ ଲୋକଠାରୁକୁ ସେମାନେ ରେକଗ୍ନିସନ୍ ଦେବା ବା ଗ୍ରହଣ କରିବା ଏତେ ସହଜ ହୁଏ ନାହିଁ। ଠିକ୍ ସେହିଭଳି ପୁରାତନ ଜଗତଟି ଯେତେ ପ୍ରକାର ଏକ୍ସପିରିଏନ୍ସ ଭିତରେ ଥିଲେ ମଧ୍ୟ ଏକ ଅଧସ୍ତନ ଅସ୍ତିତ୍ୱର ଶକ୍ତି ପରି, ଯାହା ପାଖରେ ଅନ୍ୟଟି ହେଉଛି ମାନେ ନୂତନ ପୃଥିବୀ ହେଉଛି ଖୁବ୍ ଅଳ୍ପ ବୟସ୍କ, ଅନଧିଗମ୍ୟ, ପ୍ରାୟତଃ ଦୁର୍ବଳ ହୋଇଅଛି। ତେଣୁ କହିବାକୁ ଗଲେ ନୂତନଟି ମଧ୍ୟରେ ଏବେ ବି ପରାକ୍ରମ ସହକାରେ ନିଜକୁ ପ୍ରତିଷ୍ଠିତ କରିବାର ଶକ୍ତିଟି ଆସିପାରିନାହିଁ, ବା ଅନ୍ୟଟି ସ୍ଥାନରେ ନିଜକୁ ବସାଇବାର ଶକ୍ତିଟି ମଧ୍ୟ, ନୂତନଟି ଆସି ଯେ ପୁରାତନ ଉପରେ ବସିଯିବ ସେ ଶକ୍ତିଟି ମଧ୍ୟ ସେ ହାସଲ କରିନାହିଁ। ତେଣୁ ଏହି କ୍ଷେତ୍ରରେ ଏକ ଆନୁଷଙ୍ଗିକତା ଅବଶ୍ୟ ରହିଛି ସତ, ମାତ୍ର ଗୋଟେ କନ୍କମିଟାନ୍ସ ବିଟୁଇନ୍ ଦିସ୍ ଟୁ ୱାର୍ଲ୍ଡସ୍ ଇଜ୍ ଦେୟାର୍, ରହିଛି ସତ, ମାତ୍ର ମୁଁ ଯେପରି କହୁଛି ମା କହୁଛନ୍ତି ଏକ ଅସଂଲଗ୍ନତା, ଡିସ୍କନେକ୍ସନ୍, ସେଇ ଦୁଇଟି ମଧ୍ୟରେ ସଂଯୋଗର ଅଭାବ, ଦୁଇଟି ପୃଥିବୀ ମଧ୍ୟରେ ସଂଯୋଗର ଅଭାବ ରହିଛି, ତାହାକୁ ବର୍ଣ୍ଣନା କରିବା କଷ୍ଟ। ତଥାପି ମୁଁ ସେ ବିଷୟରେ ତୁମମାନଙ୍କୁ କହୁଛି, କାରଣ ଗତକାଲି ସନ୍ଧ୍ୟାରେ ମା କହୁଛନ୍ତି, ଏଠି ଗୋଟେ ସୁନ୍ଦର ଆମେ ଗଭୀର ଧ୍ୟାନର ସହିତ ଶୁଣିପାରିବା, ମା ଗୋଟେ ନୂତନ ଜଗତର ଜନ୍ମ ବିଷୟରେ ସୁନ୍ଦର ଭାବେ ବ୍ୟାଖ୍ୟା କରିଛନ୍ତି ଏଠି ତାଙ୍କର ଉପଲବ୍ଧିକୁ, ଯେ ମା କହୁଛନ୍ତି ତାହାକୁ ବର୍ଣ୍ଣନା କରିବା କଷ୍ଟ, ତଥାପି ମୁଁ ସେ ବିଷୟରେ ତୁମମାନଙ୍କୁ କହୁଛି, କାରଣ ଗତକାଲି ସନ୍ଧ୍ୟାରେ 10 July 1957 ଏ କାହାଣୀ, ପ୍ରବାବ୍ଲି ତାର କିଛି ଦିନ ସେହି ସମୟର ଗୋଟେ ସନ୍ଧ୍ୟାର କାହାଣୀ ସେ କହୁଛନ୍ତି, ମୁଁ ଗତକାଲି ସନ୍ଧ୍ୟାରେ କହିବା ପାଇଁ ଅନୁଭବ କରିଥିଲି, ମୁଁ ତା ଏତେ ତୀବ୍ର ଭାବେ ଅନୁଭବ କଲି, ମା କହୁଛନ୍ତି, ଯେ କେତେକ ବସ୍ତୁ ଦେଖିବାକୁ ଏହା ମୋତେ ବାଧ୍ୟ କଲା, ଏବଂ ଥରେ ଯେତେବେଳେ ମୁଁ ଏହା ଦେଖିନେଲି, ମୁଁ ଅନୁଭବ କଲି, ସେ ବିଷୟରେ କହିଲେ ତୁମମାନଙ୍କ ପାଇଁ ଆଗ୍ରହଦୀପକ ହେବ। ତାପରେ ମା କିଶୋର ନିରବରେ ଆରମ୍ଭ କରୁଛନ୍ତି, ଏକଥାଟି ପ୍ରକୃତରେ ଆଶ୍ଚର୍ଯ୍ୟ ଜନକ ଲାଗୁଛି ଯେ ଗୋଟିଏ ଫିଲ୍ମ ଦେଖୁଥିଲା ବେଳେ ମଧ୍ୟ ଏପରି ଗୋଟିଏ ନୂତନ, ଏତେ ବିଶେଷ ଏବଂ ହୁଏତ ମୁଁ କହିପାରିବି ଏତେ ଅପ୍ରତ୍ୟାଶିତ ଏକ କଥା ପ୍ରକୃତରେ ଘଟିପାରିବ, କାରଣ
କିଛି ଲୋକ ଅଛନ୍ତି ସେମାନେ ବିଶ୍ୱାସ କରନ୍ତି ଯେ କିଛି ଜିନିଷ ମହତ୍ତ୍ୱପୂର୍ଣ୍ଣ ଏବଂ କିଛି ମହତ୍ତ୍ୱପୂର୍ଣ୍ଣ ନୁହେଁ, ଯେପରିକି ସେମାନେ କେତେକ କାର୍ଯ୍ୟକୁ ଯୋଗର ସହାୟକ ଆଉ କେତେକ କାର୍ଯ୍ୟକୁ ଯୋଗର ସହାୟକ ନୁହେଁ ବୋଲି କହିଥାନ୍ତି। ମାତ୍ର ସେମାନେ ଯେ ଆଦୌ ଠିକ୍ କଥା କହନ୍ତି ନାହିଁ ସେଇ କଥାଟିକୁ ଦେଖାଇ ଦେବା ଲାଗି ଏହା ଆମକୁ ଆଉ ଗୋଟିଏ ଅବସର ଦେଉଛି। ଏଇ ଯେଉଁ ଇନ୍ସିଡେନ୍ସଟି ମା କହିବି, ମା କହୁଛନ୍ତି ଏଇଟା ଗୋଟେ ଏମିତି ଅବସର ଯେଉଁଠି ସେମାନେ ଯେ ସଦାବେଳେ ଠିକ୍ ନୁହନ୍ତି ସେଟାର ଅବସର ପ୍ରାପ୍ତ ହେବ। ଏଇଠି ମୁଁ ସଦାବେଳେ ଏପରି ଦେଖିଆସିଛି ଯେ ଅପ୍ରତ୍ୟାଶିତ ଜିନିଷ ଗୁଡ଼ିକ ହିଁ ଅନଏକ୍ସପେକ୍ଟେଡ୍ ଥିଙ୍ଗସ୍ ଆମ ଜୀବନରେ ସବୁଠାରୁ ଅଧିକ ଆଗ୍ରହୋଦ୍ଦୀପକ ଅନୁଭୂତି ଗୁଡ଼ିକ ଆଣିଦେଇଥାଏ। ଗୋଟେ ବେଙ୍ଗଲୀ ଫିଲ୍ମ ସେତେବେଳେ ମା ଆସିଛନ୍ତି, ମା ବି ପ୍ଲେଗ୍ରାଉଣ୍ଡ ଆସି ଦେଖୁଛନ୍ତି। ରାଣୀ ରାସମଣି ଯିଏକି 1847 ମସିହାରେ ଦକ୍ଷିଣେଶ୍ୱରୀ ମନ୍ଦିରଟି ତିଆରି କରିଥିଲେ, ଯେଉଁଠାରେ ଶ୍ରୀରାମକୃଷ୍ଣ କାଳୀମାଙ୍କର ପୂଜା କରିବା ପାଇଁ ରହୁଥିଲେ, ଏବଂ ଫିଲ୍ମଟାରେ ଶ୍ରୀରାମକୃଷ୍ଣ ଏବଂ ରାଣୀ ରାସମଣିଙ୍କର ଜୀବନ କାହାଣୀ ସେ ସିନେମାଟି ଦେଖିଲା ପରେ ମା କହୁଛନ୍ତି, କାଲି ସନ୍ଧ୍ୟାବେଳେ ହଠାତ୍ ଏପରି ଗୋଟିଏ କଥା ଘଟିଲା ଯାହାକୁ ବର୍ଣ୍ଣନା କରି କହିବାକୁ ମୁଁ ଏଠାରେ ଯଥାସାଧ୍ୟ ଚେଷ୍ଟା କରୁଛି, ମାତ୍ର ମୁଁ ଜାଣେ ନାହିଁ କଥାଟିକୁ ତୁମମାନଙ୍କୁ ବୁଝିବାରେ ମୁଁ ସଫଳ ହୋଇପାରିଛି କି ନାହିଁ, କେଜାଣି। ମାତ୍ର ଏହି ଘଟଣାଟି ପ୍ରକୃତରେ ଏକ ନୂତନ ଘଟଣା ରୂପେ ଘଟିଥିଲା ଏବଂ ସମ୍ପୂର୍ଣ୍ଣ ଅପ୍ରତ୍ୟାଶିତ ଭାବରେ ହିଁ ଘଟିଥିଲା। ଆମେ ଦେଖିବାକୁ ପାଇଲୁ ଅସ୍ପଷ୍ଟ ଭାବରେ ସେ ଫିଲ୍ମରେ ସିନେମାରେ ଗଙ୍ଗା ନଦୀର କୂଳରେ ଥିବା ମନ୍ଦିର ଓ କାଳୀ ମୂର୍ତ୍ତିର ଛବିଟିକୁ, କାରଣ ମୁଁ ଭାବୁଛି ସେଥିରେ ମୂର୍ତ୍ତିଟିର କେବଳ ଏକ ଛାୟାଚିତ୍ର ହିଁ ଗ୍ରହଣ କରାଯାଇଥିଲା, ସେ ବିଷୟରେ ପ୍ରକୃତ ସମ୍ବାଦଟି କେହି ଦେଇପାରିନଥିଲେ। ଭାରି ବହୁତ ସୁନ୍ଦର କଥା ଏହା ଭିତରେ ବର୍ଣ୍ଣନା ହୋଇଛି। ଏବଂ ଯେତେବେଳେ ମୁଁ ସେହି ଚିତ୍ରଟିକୁ ଦେଖୁଥିଲି ବାହ୍ୟତଃ ଏହା ଉପରେ ଏହା ଉପରେ ଠାଉରିଆ ପରି ମନେ ହେଉଥିଲା, ସୁପରଫିସିଆଲ, ଯେତେବେଳେ ସେ ଚିତ୍ରଟିକୁ ମାଧ୍ୟମ ଏବଂ ସ୍ପଷ୍ଟ କିଛି ବ୍ୟକ୍ତ କରୁନଥିଲା। ମାତ୍ର ଚିତ୍ରଟି ପ୍ରକୃତରେ ଯାହା ଅଭିପ୍ରେତ ହୋଇ ରହିଥିଲା ଚିତ୍ରଟି ମଧ୍ୟରେ ପ୍ରକୃତରେ ଯାହା ଅଭିପ୍ରେତ ହୋଇ ରହିଥିଲା, ଯାହା ପଶ୍ଚାତରେ ରହିଥିଲା, ମୁଁ ସେହି ବାସ୍ତବ ସତ୍ୟଟିକୁ ଦେଖିଥିଲି ଏବଂ ତାହା ମୋତେ ଧର୍ମ ଓ ଉପାସନା, ଅଭିପ୍ସା, ଦେବତାମାନଙ୍କ ସହିତ ମଣିଷର ସମଗ୍ର ସମ୍ବନ୍ଧର ସେହି ସମୁଦାୟ ଜଗତଟି ସହିତ ଛୁଆଁଇଦେଲା ବା ସ୍ପର୍ଶ କରାଇଦେଲା। ମାତ୍ର ଆଇ କେମ୍ ଇନ୍ ଟଚ୍ ୱିଥ୍ ଦ୍ୟାଟ୍ ୱାର୍ଲ୍ଡ, ଯେଉଁ ୱାର୍ଲ୍ଡ ଚାଲିଥିଲା ଏପର୍ଯ୍ୟନ୍ତ, ଯେଉଁ ପୁରୁଣା ଜଗତରେ ଦେବାଦେବୀଙ୍କୁ ନେଇକି ଆମେ ଦେବାଦେବୀ ଆଲ୍ଲା ହେନ୍ ତେନ୍ ଯାହା ବି ଯେତେ ସମ୍ପ୍ରଦାୟ ବିଭିନ୍ନ ଗଡ୍ ଆଣ୍ଡ ଗଡେସେସ୍ ସହିତ କନେକ୍ଟେଡ୍ ମଣିଷ, ଏଇ ଛୋଟିଆ ଗୋଟେ ଇନ୍ସିଡେଣ୍ଟ ସେଇ ସିନେମା ଦେଖୁ ଦେଖୁ ତା ମଧ୍ୟରୁ ମା ତାର ସ୍ପର୍ଶରେ ଆସିଛନ୍ତି ଏବଂ ସେଇ ୱାର୍ଲ୍ଡର ଡେସ୍କ୍ରିପ୍ସନ୍ ଦେଲାବେଳେ ସେ କହୁଛନ୍ତି ସେଇଠୁ କେମିତି ନୂତନ ଜଗତଟି ଟୋଟାଲି ଅଲଗା ହେଇକି ଛିଡ଼ା ହେଇଛି, ଯାହାକି ମଣିଷ ଜାଣିପାରୁନି ବି ବୁଝିପାରୁନି। କିନ୍ତୁ ଆଜି ଏ ପ୍ରସଙ୍ଗଟିରେ ମୁଁ ସେ ବିଷୟରେ ଆଲୋଚନା କରିବି ଯେ କେତେ ସୁନ୍ଦର ଭାବେ ମା ୱିଥ୍ ସର୍ଟେନ୍ଟି ନିଶ୍ଚିତତାର ସହିତ କହିଛନ୍ତି ଯେ ସେ ନୂତନ ଜଗତଟି ଅଲରେଡ଼ି ଜନ୍ମ ହୋଇସାରିଛି। ଆସନ୍ତୁ ଦେଖିବା, ମୁଁ ଏଠାରେ କଥାଟିକୁ ଅତୀତ କାଳରେ ହିଁ କହୁଛି। ମା କହୁଛନ୍ତି ଯେ ମନୁଷ୍ୟର ଯାବତୀକ ଆଧ୍ୟାତ୍ମିକ ପ୍ରୟାସ ମନୁଷ୍ୟଠାରୁ ଅଧିକ ଦିବ୍ୟ ଦିଗରେ, ମନୁଷ୍ୟ ସଦାବେଳେ ଏକ ଦିବ୍ୟ ଦିଗରେ ଟୁୱାର୍ଡ଼ସ୍ ଦ ଡିଭିନିଟି ବା ତାଠାରୁ ଉର୍ଦ୍ଧ୍ୱରେ କିଛି ଜିନିଷ ପାଇଁ ସଦାବେଳେ ପ୍ରୟାସ କରିଛି। ଇଟ୍ସ ପୁଟ୍ କନଷ୍ଟାଣ୍ଟ ଏଫର୍ଟ ଅତୀତରେ, ଯାହାର ଫଳରେ ମୁଁ ଏଠାରେ କଥାଟିକୁ ଅତୀତ କାଳରେ ହିଁ କହୁଛି ଯେ ମନୁଷ୍ୟର ଯାବତୀୟ ଆଧ୍ୟାତ୍ମିକ ପ୍ରୟାସ ମନୁଷ୍ୟଠାରୁ ଅଧିକ ଦିବ୍ୟ ଦିଗରେ ତାହାର ଫଳସ୍ୱରୂପ ଫୁଟି ଉଠିଥିଲା ଏବଂ ତାର ଗୋଟେ ଫଳ ଅଛି ସେ ଯେଉଁ ପ୍ରଚେଷ୍ଟା କରିଥିଲା, ଯାହାକି ମନୁଷ୍ୟଠାରୁ ଅଧିକ ଉର୍ଦ୍ଧ୍ୱର ଏକ ସ୍ଥିତିର ଉପଲବ୍ଧି ତାର ପ୍ରୟାସର ସର୍ବୋଚ୍ଚ ପ୍ରାୟ ଶୁଦ୍ଧତମ ଅଭିବ୍ୟକ୍ତି ରୂପେ ବିକଶିତ ହୋଇଥିଲା। ଏବଂ ସହସା ଅତ୍ୟନ୍ତ ସୁସ୍ପଷ୍ଟ ସକାରାତ୍ମକ ଭାବେ ମୋର ଏହିପରି ଏକ ଧାରଣା ହୋଇଥିଲା ଯେ ଇଏ ହେଉଛି ଆଉ ଗୋଟିଏ ପୃଥିବୀ, ଏହି ପୃଥିବୀରେ ଆଉ କୌଣସି ବାସ୍ତବିକତା ନାହିଁ, କୌଣସି ସତ୍ୟତା ନାହିଁ। ମା ସେତେବେଳେ ଦେଖୁଛନ୍ତି ଏଇ ଯେଉଁ ୱାର୍ଲ୍ଡ ଚାଲିଛି, ଏଇ ଯେଉଁ ମଣିଷ ଏହା ଭିତରେ ପର୍ଯ୍ୟବେସିତ ହୋଇ ରହିଛି, ତା'ର କର୍ମଧାରା ଏବଂ ତା ଚିନ୍ତାଧାରା ଏବଂ ତା'ର ଉଦ୍ଦେଶ୍ୟ, ତା'ର ଅଜ୍ଞାନତା, ତା'ର ଜ୍ଞାନ ସବୁକିଛି ମା ଦେଖିପାରୁଛନ୍ତି ଏବଂ ସେ କହୁଛନ୍ତି ଏଇ ପୃଥିବୀରେ ଆଉ କୌଣସି ବାସ୍ତବତା ନାହିଁ, ବାସ୍ତବିକତା ନାହିଁ, କୌଣସି ସତ୍ୟତା ନାହିଁ, ଯେମିତି ପୁରୁଣା ହୋଇଯାଇଛି, ବହୁତ ପୁରୁଣା ହୋଇଯାଇଛି, ଆଉଟଡେଟେଡ୍ କହିସାରିଛନ୍ତି ସେ। ଏଇ ପୃଥିବୀ ଅତିକ୍ରାନ୍ତ ହୋଇଗଲାଣି, ଏପରି ଆଉ ଗୋଟିଏ ବସ୍ତୁର ଆଗମନରେ ଅତିକ୍ରାନ୍ତ ହୋଇଯାଇଛି, ଆଉ ଗୋଟିଏ ବସ୍ତୁ, ଗୋଟେ ନୂଆ କେହି ଆସିଯାଇଛି, ନୂଆ ଡିଷ୍ଟ୍ରିକ୍ଟ କଲେକ୍ଟର ଆସିଗଲେ, ଯେମିତି ପୁରୁଣାର କୌଣସି ଆବଶ୍ୟକତା କମିଯାଏ ଠିକ୍ ସେମିତି, ଯାହାକି ଜନ୍ମଗ୍ରହଣ କଲାଣି ଏବଂ ଆପଣାକୁ ଅଭିବ୍ୟକ୍ତ କରିବା ଲାଗି ଆରମ୍ଭ କରୁଛି। ମାତ୍ର ସେହି ନୂତନ ପୃଥିବୀଟି ଜୀବନ ପ୍ରକୃତିରେ ଏକ ଏତେ ପ୍ରଗାଢ଼, ଏତେ ଇଣ୍ଟେନ୍ସ, ଏତେ ପ୍ରଗାଢ଼, ଏତେ ସମୀଚୀନ, ଏତେ ସତ୍ୟ, ସମୁନ୍ନତ,
ସବ୍ଲାଇମ୍ ମାଗୁଛନ୍ତି, ଏତେ ସମୁନ୍ନତ ଯେ ତା ଆଗରେ ବର୍ତ୍ତମାନ ସବୁକିଛି କେବଳ ମିଥ୍ୟା, ଅବାସ୍ତବ ଓ ନିରର୍ଥକ ବୋଲି ହିଁ ପ୍ରତିପାଦିତ ହେଉଛି। ମୁଁ ଯେତେବେଳେ ଯଥାର୍ଥ ଭାବରେ ବୁଝିପାରିଲି, କାରଣ ମୁଁ ମସ୍ତିଷ୍କ ବା ବୁଦ୍ଧି ନେଇ ବୁଝୁନଥିଲି ମା କହୁଛନ୍ତି, ମାତ୍ର ଶରୀର ମଧ୍ୟ ଦେଇ ତୁମେ ବୁଝିପାରିବ, ବୁଝିପାରୁଛ ମୁଁ କ'ଣ କହୁଛି, ଶରୀର କୋଷ ଗୁଡ଼ିକ ମଧ୍ୟ ଦେଇ ମଧ୍ୟରେ ହିଁ ମୁଁ ସେହି କଥାଟିକୁ ବୁଝୁଥିଲି। ବାଇ ଦ ସେଲ୍ସ ଅଫ୍ ଦ ବଡି ମା କହୁଛନ୍ତି, ଶରୀର କୋଷ ଗୁଡ଼ିକ ମଧ୍ୟରେ ହିଁ ମୁଁ ସେହି କଥାଟିକୁ ବୁଝୁଥିଲି ଯେ ଏକ ନୂତନ ପୃଥିବୀ ଜନ୍ମଗ୍ରହଣ କରିଛି। କେତେ ବାସ୍ତବ ଅନୁଭବ, କେତେ ବାସ୍ତବ, ଏବଂ ଅଭିବୃଦ୍ଧି କରିବାକୁ ଆରମ୍ଭ କରିଛି। ଷ୍ଟାର୍ଟେଡ୍ ପ୍ରୋଗ୍ରେସିଂ, ଅଭିବୃଦ୍ଧି କରିବାକୁ ଆରମ୍ଭ କରିଛି। ମା ତାକୁ ସେଲ୍ସରେ ଅନୁଭବ କରୁଛନ୍ତି, ମନପ୍ରାଣ ମନବୁଦ୍ଧି ପ୍ରାଣ ଛଡ଼ା ଶରୀରର ସେଲ୍ସରେ ମା ଅନୁଭବ କରୁଛନ୍ତି। ଏବଂ ମା କହୁଛନ୍ତି, ହଁ ଏଇ ନୂତନ ପୃଥିବୀଟି ଯିଏ ଜନ୍ମଗ୍ରହଣ କଲା, ମୁଁ ସେଇ କଥାଟି ସମସ୍ତଙ୍କୁ ଘୋଷଣା କରିଦେଇଥିଲି, ମାତ୍ର ତାହା ଏଇ ପୁରାତନ ପୃଥିବୀ ମଧ୍ୟରେ ଏମିତି ନିମଜ୍ଜିତ ହୋଇଯାଇଥିଲା, ଏମିତି ଏନ୍ଗଲ୍ଫ, ଏମିତି ନିମଜ୍ଜିତ ହୋଇଯାଇଥିଲା ଯେ ଏ ପର୍ଯ୍ୟନ୍ତ ଅନେକ ବ୍ୟକ୍ତିଙ୍କ ଲାଗି ଦୁଇ ପୃଥିବୀ ମଧ୍ୟରେ ରହିଥିବା ପ୍ରଭେଦଟି ଖୁବ୍ ବେଶୀ ସ୍ପଷ୍ଟ ହୋଇପାରିନଥିଲା, ଅନେକ ଲୋକଙ୍କ ପାଇଁ ଏହା ସ୍ପଷ୍ଟ ପ୍ରଭେଦଟି ସ୍ପଷ୍ଟ ହୋଇପାରିନଥିଲା। ତଥାପି ଆମେ କହୁଛନ୍ତି ନ୍ୟୁ ଇଣ୍ଡିଆ, ମଡର୍ଣ୍ଣ ୱାର୍ଲଡ ଏଟ୍ସେଟ୍ରା, କିନ୍ତୁ ୟା ପଛରେ ବି ଗୋଟେ ସତ୍ୟ ଅଛି, ପ୍ରକୃତରେ କିନ୍ତୁ ଗୋଟେ ନୂଆ ଜଗତ ସୃଷ୍ଟି ହୋଇସାରିଲାଣି, ଯେଉଁଥିପାଇଁ ଆମ ଭାଷାରେ, ଆମ କଥାରେ, ଚାଲିଚଳନରେ କିଛି କିଛି ନୂଆର ପ୍ରକାଶ ପାଇଛି। ତଥାପି ନୂତନ ଶକ୍ତିଗୁଡ଼ିକର କ୍ରିୟାଟି ଅତ୍ୟନ୍ତ ନିୟମିତ, ଯେଉଁ ନୂତନ ଜଗତ ଅବିଶ୍ରାନ୍ତ, ତା ମଧ୍ୟରେ ଯେଉଁ ଫୋର୍ସ ଅଛି ନୂତନ ଜଗତ ମଧ୍ୟରେ, ମା କହୁଛନ୍ତି ଯେ ତା'ର କ୍ରିୟାଟି ଅତ୍ୟନ୍ତ ନିୟମିତ, ଅବିଶ୍ରାନ୍ତ ଏବଂ ଅବିଚ୍ଛିନ୍ନ ଭାବରେ ବଳବତ୍ତର ରହିଛି, ଏବଂ କେତେକ ପରିମାଣରେ ତା ଅତ୍ୟନ୍ତ ଫଳଦାୟକ ଭାବରେ ମଧ୍ୟ ଚାଲିଛି। ଏବଂ କାଲି ସନ୍ଧ୍ୟାରେ ହୋଇଥିବା ମୋର ଏଇ ଅନୁଭୂତିଟି ମଧ୍ୟ ଏହି ପ୍ରକ୍ରିୟାଟିର ଗୋଟେ ରୂପାୟଣ ବୋଲି କୁହାଯିବ, ମ୍ୟାନିଫେଷ୍ଟେସନ୍। ମୋର ଦୈନନ୍ଦିନ ଅନୁଭୂତିରେ ହିଁ ମା କହୁଛନ୍ତି, ମୋ ଦୈନନ୍ଦିନ ଡେଲି ଏକ୍ସପିରିଏନ୍ସ, ପ୍ରତ୍ୟେକ ମୁହୂର୍ତ୍ତରେ ତାଙ୍କର ଯେଉଁ ଏକ୍ସପିରିଏନ୍ସ ଚାଲିଛି, ମୁଁ କ୍ରମାନ୍ୱୟରେ ଏହିସବୁ କିଛିର ପରିଣାମକୁ ଉଲ୍ଲେଖ କରି ରଖିଛି, ଏବଂ ତାହା ହିଁ ମାଙ୍କର ଭଲ୍ୟୁମ୍ ହୋଇଛି। ମା ଅନେକ ସମୟରେ କଥାବାର୍ତ୍ତା ଛଳରେ ଉଲ୍ଲେଖ କରିଛନ୍ତି, ବେଶ ଏକ ରେଖାଙ୍କିତ ଧାରାରେ ସେଇଟିକୁ ଏକ ସାରଗର୍ଭକ ବା ସଂକ୍ଷିପ୍ତ ଭାବରେ ବ୍ୟକ୍ତ କରାଯାଇପାରିବ। ମା କହୁଛନ୍ତି, ପ୍ରଥମତଃ ଏହାକୁ ଆଧ୍ୟାତ୍ମିକ ଜୀବନ ଏବଂ ଦିବ୍ୟ ପରମସତ୍ୟ ବିଷୟରେ କେବଳ ଏକ ନୂତନ ଧାରଣା ବୋଲି କୁହାଯିବ ନାହିଁ, ଏଇଟା ପ୍ରଥମ କରିବା ନୂତନ ଧାରଣା ବୋଲି କୁହାଯିବ ନାହିଁ। ମା କହୁଛନ୍ତି, ଏହି କଥାଟି ଶ୍ରୀଅରବିନ୍ଦ ନିଜେ କହିଛନ୍ତି, ମୁଁ ମଧ୍ୟ ସେହି କଥାଟିକୁ ଏକାଧିକ ବାର କହିଛି, ଏବଂ ସେଇଟିକୁ ପ୍ରାୟ ଏହିଭାବେ ପ୍ରକାଶ କରାଯାଇପାରିବ, ପୁରାତନ ଆଧ୍ୟାତ୍ମିକତାଟି ଜୀବନକୁ ଛାଡ଼ି, ପୁରାତନ ଆଧ୍ୟାତ୍ମିକଟି ଯେଉଁ ଥିଲା, ଯେଉଁ ପୃଥିବୀରେ ଏପର୍ଯ୍ୟନ୍ତ ବି ଅଛି, ଯେ ତାହା ହେଉଛି ଜୀବନକୁ ଛାଡ଼ି ଦିବ୍ୟ ପରମସତ୍ୟ ମଧ୍ୟକୁ ପଳାଇ ଯିବାକୁ ଚାହୁଁଥିଲା। ଏହି ପୃଥିବୀ ଯେପରି ରହିଛି ତାହାକୁ ସେହି ଅବସ୍ଥାରେ ଛାଡ଼ି ଦେଇ ପଳାଇ ଯିବାକୁ ଚାହୁଁଥିଲା। ଏ ପୃଥିବୀ ଯେମିତି ଅଛି ସେମିତି ପଡ଼ିଥାଉ, ସେ ତାକୁ ଛାଡ଼ି ପରମସତ୍ୟକୁ ପଳାଇ ଯିବାକୁ ଚାହୁଁଥିଲା। ମାତ୍ର ଅନ୍ୟ ପକ୍ଷରେ ଆମର ଏଇ ନୂତନ ଆଧ୍ୟାତ୍ମିକ ଦୃଷ୍ଟି, ଏଇ ଯେଉଁ କାର୍ଯ୍ୟକ୍ରମ ଚାଲିଛି ଏବେ, ଏଇ ଯେଉଁ ଆମମାନେ ଏତେ ସବୁ ଚେଷ୍ଟା କରୁଛୁ ଜାଣିବାକୁ, ଅନ୍ୱେଷଣ କରୁଛୁ, ଏବଂ ଯେଉଁ ନୂତନ ଚେତନା ମଧ୍ୟରେ ବାସ କରୁଛୁ, ସେ କଥା ମା କହୁଛନ୍ତି ଯେ ମାତ୍ର ଅନ୍ୟ ପକ୍ଷରେ ଆମର ଏଇ ନୂତନ ଆଧ୍ୟାତ୍ମିକ ଦୃଷ୍ଟିଟି ଏଇ ଜୀବନକୁ ହିଁ ଏକ ଦିବ୍ୟ ଜୀବନରେ ପରିଣତ କରିବାକୁ ଚାହେଁ, ଏହି ଜୀବନକୁ ହିଁ ଦିବ୍ୟ ଜୀବନରେ ପରିଣତ କରିବାକୁ ଚାହେଁ, ଏହି ଜଡ଼ ଜଗତକୁ ଏକ ଦିବ୍ୟ ଜଗତ ରୂପେ ରୂପାନ୍ତରିତ କରିବାକୁ ଚାହେଁ, ଏହାକୁ କର୍ଦ୍ଦମାକ୍ତ ବା ଜଡ଼ ଅବସ୍ଥାରେ ଛାଡ଼ି ଚାଲିଯିବାକୁ ଚାହେଁନି, ଏହାକୁ ଏହି ଜଡ଼ ଜଗତକୁ ଏକ ଦିବ୍ୟ ଜଗତରେ ରୂପାନ୍ତରିତ କରିବା ହିଁ ଇଚ୍ଛା। ଏହି କଥାଟିକୁ ଆଗରୁ କୁହାଯାଇଛି, ଆଗରୁ ମଧ୍ୟ ଅନ୍ୟମାନେ ଚେଷ୍ଟା କରିଛନ୍ତି, କହିଛନ୍ତି, ଭାବିଛନ୍ତି କିଛି କିଛି, ଏବଂ ବାର ବାର କୁହାଯାଇଛି। ଏହି କଥାଟିକୁ ସମସ୍ତେ ଅଳ୍ପ ବହୁତ ବୁଝିଛନ୍ତି ମଧ୍ୟ, ଆମେ ପ୍ରକୃତରେ କ'ଣ କରିବାକୁ ଇଚ୍ଛା କରୁଛୁ, ବସ୍ତୁତଃ ଏହା ହିଁ ହେଉଛି ତା'ର ମୂଳ ଧାରଣା, ଏହା ହିଁ ଆକ୍ଚୁଆଲି ଦ ବେସିକ୍ ଥିଙ୍ଗସ୍ ଯେଉଁଟାକି କରିବାକୁ ପ୍ରୟାସ କରାଯାଉଛି। ଏବଂ ଶ୍ରୀ ଅରବିନ୍ଦ ଏବଂ ଶ୍ରୀମା ଏ ବିଷୟରେ ସମ୍ପୂର୍ଣ୍ଣ ରୂପେ ନିଜକୁ ନିୟୋଜିତ କରିଥିଲେ ଯେ ଏଇ ଯେଉଁ ସାଧାରଣ ଏନିମାଲ ଲାଇଫ୍ ବା ସାଧାରଣ ମଣିଷ ଲାଇଫ୍ ଯେଉଁଟା ଆମେ କରୁଛୁ, ହାଉ ଟୁ ଟ୍ରାନ୍ସଫର୍ମ ଇଟ୍ ଟୁ ଲାଇଫ୍ ଡିଭାଇନ୍, ଏବଂ ସେମ୍ ଟାଇମ୍ ଏଇ ଯେଉଁ ଜଡ଼ ଜଗତ, ଟେରିଷ୍ଟ୍ରିଆଲ ୱାର୍ଲ୍ଡ, ପାର୍ଥିବ ଜଡ଼ ଜଗତ ଆମେ ଯାହାକୁ, ତାକୁ କେମିତି ଏକ ଦିବ୍ୟ ରୂପାନ୍ତର ଦିବ୍ୟ ଜଗତରେ ପରିପୂର୍ଣ୍ଣ କରିହେବ, ଯାହା ସବୁ ଆମେ ଉପର ଜଗତର, ଉପର ପୃଥିବୀର ବିଭିନ୍ନ ୱାର୍ଲ୍ଡରେ ଦେଖୁଛୁ, ତା'ର ଆନନ୍ଦ, ତା'ର ବିଭିନ୍ନ ପ୍ରକାରର ଆଲୋକ ସେସବୁ ଏଠି ପ୍ରକାଶିତ ପାଇବ ଏବଂ ସମ୍ପୂର୍ଣ୍ଣ ରୂପାନ୍ତରିତ ହେବ, ତାହା ହିଁ ହେଉଛି ମୁଖ୍ୟ କାର୍ଯ୍ୟକଳାପ ଯେଉଁଟା ସମସ୍ତଙ୍କ ପାଇଁ, ସମଗ୍ର ଜଗତ ପାଇଁ କରାଯାଇଛି, କେବଳ କୌଣସି ଇଣ୍ଡିଭିଜୁଆଲ୍, କୌଣସି ବ୍ୟକ୍ତିଗତ ପାଇଁ ନୁହେଁ, ବା ଏଠୁ
ଏଠୁ ଛାଡ଼ି ଚାଲିଯିବା ପାଇଁ ନୁହେଁ। ବସ୍ତୁତଃ ଏହା ହିଁ ହେଉଛି ତାର ମୂଳ ଧାରଣା। ମାତ୍ର ଏଇଟି ହୁଏତ ଏକ ବିକାଶମୂଳକ ଅବିଚ୍ଛିନ୍ନ କ୍ରମାନୁବୃତ୍ତି ହୋଇପାରେ ଏବଂ ସେଇଟା ହୁଏତ ଆରମ୍ଭରୁ ଅନୁସାରେ ବହୁତ ଦିନରୁ ହୁଏତ ଆରମ୍ଭ ହେଲାଣି, କିନ୍ତୁ ତାହା ସେ କହୁଛନ୍ତି ଯେ ବିକାଶମୂଳକ ଅବିଚ୍ଛିନ୍ନ କ୍ରମାନୁବୃତ୍ତି ହୋଇପାରେ। ପୁରୁଣା ପୃଥିବୀଟି ଯେପରି ଥିଲା ତାକୁ ପ୍ରଶସ୍ତ କରିବା ଏବଂ ଯେପର୍ଯ୍ୟନ୍ତ ଏହା ବିଚାର କ୍ଷେତ୍ରରେ ଏହିପରି ଏକ ଏଇ କଳ୍ପନା ହୋଇ ରହିଥିବ ଏବଂ ଏଇଟା ଗୋଟେ କଳ୍ପନା ହୋଇଥିଲା, ବହୁ ଡିସ୍କସନ୍ ଚିନ୍ତା କରିବା କଳ୍ପନା କରିବା ହୋଇ ରହିଥିବ, ପ୍ରକୃତରେ ଆମେ କ୍ୱଚିତ୍ ହିଁ ଆଠରୁ ଅଧିକ କିଛି କଳ୍ପନା କରିଥାଉ ଏବଂ ସେ କଳ୍ପନା ପ୍ରତି ଲିମିଟେସନ୍ ଅଛି ଏବଂ ଆମେ ଏତିକି କଳ୍ପନା କରିଛୁ ସେହି ଅନୁସାରେ ପୃଥିବୀ ସେତିକି ହେଇଛି। ମାତ୍ର ଯେଉଁ ନୂତନ ଘଟଣାଟି ଘଟିଛି ମା କହୁଛନ୍ତି ସେଇଟି ହେଉଛି ଯେ ଏକ ନୂତନ ପୃଥିବୀ ଜନ୍ମଗ୍ରହଣ କରିଛି, ଜନ୍ମଗ୍ରହଣ କରିଛି ମା ଉଇଥ୍ ସର୍ଟେନିଟି କହୁଛନ୍ତି। ପୁରୁଣା ପୃଥିବୀଟା ଯେ ଏକ ନୂଆ ରୂପ ଧାରଣ କରୁଛି ସେ କଥା ଆଦୌ ନୁହେଁ, ଏକ ନୂତନ ପୃଥିବୀ ହିଁ ଜନ୍ମଗ୍ରହଣ କରୁଛି, ଟୋଟାଲି ନ୍ୟୁ। ଏବଂ ଆମେ ଏପରି ଏକ ଅବସ୍ଥାନ୍ତର ସନ୍ଧିକ୍ଷଣ ଟ୍ରାଞ୍ଜିସନ୍ ମଧ୍ୟରେ ରହିଛୁ ଯେଉଁଠାରେ କି ଦୁଇଟି ଯାକ ପରସ୍ପର ସହିତ ଛନ୍ଦି ହୋଇ ରହିଛନ୍ତି, ଏଣ୍ଟାଙ୍ଗଲ୍ଡ ବୋଥ୍ ଟୁଗେଦର ମା କହୁଛନ୍ତି, ଯେଉଁଠାରେ ପୁରୁଣା ପୃଥିବୀଟି ସର୍ବଶକ୍ତିଶାଳୀ ଏବେ ବି କର୍ମରତ ପୁରୁଣା ପୃଥିବୀଟି ଏବଂ ସାଧାରଣ ଚେତନାକୁ ସମ୍ପୂର୍ଣ୍ଣ ରୂପେ ନିଜ ଅଧୀନସ୍ଥ କରି ରଖିଛି। ପ୍ରୋବ୍ଲେମ୍ ହେଉଛି ଯେ ଏଠି ସାଧାରଣ ଯେଉଁ ଅର୍ଡ଼ିନାରୀ କନସିୟସନେସ୍ ସେ କିଛି ବୁଝିବନି, ବଟ୍ ସେଇଟା ହିଁ ରୁଲ୍ କରୁଛି ଯେ କିଛି ଜାଣେନି, ସେ ହିଁ କ୍ଷମତାରେ ବସିବ, ସେ ହିଁ ସବୁ କିଛିକୁ ଚଳାଇବ, ସିଏ ସବୁ ସଂସ୍ଥାକୁ ଚଳାଇବ, ସେଇ ରାସ୍ତା ଦେଖେଇବ, ତାହେଲେ ତା ପରିସ୍ଥିତି କ'ଣ ହେବ? ଦ୍ୟାଟ୍ ଇଜ୍ ହ୍ୱାଟ୍ ଇଜ୍ ସେ ମା କହୁଛନ୍ତି ଯେ ଏବଂ ସାଧାରଣ ଚେତନାକୁ ସମ୍ପୂର୍ଣ୍ଣ ରୂପେ ନିଜ ଅଧୀନସ୍ଥ କରି ରଖିଛି। ମାତ୍ର ସେଠି ନୂଆ ପୃଥିବୀଟି ମଧ୍ୟ ଚୁପ୍ କରି ଅନୁପ୍ରବିଷ୍ଟ ହେବାରେ ଲାଗିଛି, କିନ୍ତୁ ନୂଆ ପୃଥିବୀଟି ମଧ୍ୟ ଚୁପ୍ କରି ଅନୁପ୍ରବିଷ୍ଟ ହେବାରେ ଲାଗିଛି, ତଥାପି ଖୁବ୍ ବିନମ୍ରଶୀଳ ହୋଇ ରହିଛି। ନୂଆ ପୃଥିବୀଟି ଖୁବ୍ ବିନମ୍ରଶୀଳ ହୋଇ ରହିଛି ଏବଂ ଏବେ ବି ଦୃଶ୍ୟର ଅନ୍ତରାଳରେ ଅଛି, ଦେଖାଯାଉନି, ଏଇଥିପାଇଁ ଅଜଣା ହୋଇ ରହିଛି ବୋଲି କୁହାଯାଇପାରିବ ବା ଅନ୍ରେକଗ୍ନାଇଜ୍ଡ, ଯେ ବାହ୍ୟତଃ ତାହା କୌଣସି ପ୍ରକାର ଖୁବ୍ ବେଶୀ ବ୍ୟାଘାତ ସୃଷ୍ଟି କରୁନାହିଁ, ସେ ଦଣ୍ଡାପିଟିକି କହୁନାହିଁ ଯେ ସେ ଆସିଯାଇଛି ବୋଲି, ଅନ୍ତତଃ ବର୍ତ୍ତମାନ ପାଇଁ କୁହାଯାଇପାରେ ଏବଂ ଅଧିକାଂଶ ବ୍ୟକ୍ତିଙ୍କର ଚେତନାରେ ତାହା ସମ୍ପୂର୍ଣ୍ଣ ଭାବେ ଅବଧିଗମ୍ୟ ହୋଇ ରହିଛି କି ଜାଣିପାରୁନାହାନ୍ତି, ତଥାପି ତା କର୍ମରତ ଓ ଅଭିବୃତ୍ତି ଅଭିମୁଖେ ଯେପର୍ଯ୍ୟନ୍ତ ଆପଣାକୁ ଦୃଶ୍ୟମାନ ଭାବରେ ପ୍ରତିଷ୍ଠିତ କରାଇବା ଭଳି ଶକ୍ତିଶାଳୀ ନ ହେବା ଯାଏ, ତାକୁ ବି ଶକ୍ତିଶାଳୀ ହେବାକୁ ପଡ଼ିବ ନୂଆ ପୃଥିବୀକୁ ସମସ୍ତଙ୍କର କୋଲାବୋରେସନ୍ରେ। ଏଇ ଯେଉଁ ଶୁଭେଚ୍ଛୁ ଗୋଷ୍ଠୀ ଅଛନ୍ତି ଯେଉଁମାନେ ଏକ ନୂତନ ଜଗତର ଦୃଶ୍ୟ, ସେମାନଙ୍କର କୋଲାବୋରେସନ୍ରେ ଶକ୍ତିଶାଳୀ ହେଇଉଠିବ। ଯାହା ବି ହେଉ, ସରଳ ଭାବେ ଏହା କୁହାଯାଇପାରିବ ଯେ ପୁରାତନ ପୃଥିବୀଟି ଶ୍ରୀ ଅରବିନ୍ଦ ତାହାଙ୍କୁ ଅଧିମାନସ ସୃଷ୍ଟି ବୋଲି କହୁଛନ୍ତି, ଅଧିମାନସ ସୃଷ୍ଟି ବୋଲି କହୁଛନ୍ତି, ଯାହା ଦେବତାମାନଙ୍କର ଯୁଗଟିକୁ ହିଁ ପ୍ରତିନିଧିତ୍ୱ କରୁଥିଲା, ବ୍ରହ୍ମା ବିଷ୍ଣୁ ମହେଶ୍ୱର ବା ଯେତେ ଦେବାଦେବୀ ଅଛନ୍ତି ବା ଯେତେ ବିଭିନ୍ନ ଧର୍ମର ଯେଉଁ ଜଗତର ଦେବତା ଗଡ୍ ଆଣ୍ଡ ଗଡେସଙ୍କ ସହିତ ତାଙ୍କର ଲିଙ୍କ୍ ଅଛି, ଯେମିତି ଲାଟିନ୍ ଯୁଗରେ ସେମାନଙ୍କର ବିଭିନ୍ନ ପ୍ରକାର ଗଡ୍ ଆଣ୍ଡ ଗଡେସ ଅଛି, ଆପୋଲୋ ସନ୍ ଗଡ୍ ଏସବୁ ଅଛନ୍ତି, ଠିକ୍ ସେହିଭଳି ଯାହା ଦେବତାମାନଙ୍କର ଯୁଗଟିକୁ ହିଁ ପ୍ରତିନିଧିତ୍ୱ କରୁଥିଲା ଏବଂ ସ୍ୱଭାବତଃ ଫଳସ୍ୱରୂପ ଏହା ବିଭିନ୍ନ ଧର୍ମର ଯୁଗ ହୋଇଗଲା। ଯେପରି ମୁଁ କହିଛି, ମଣିଷର ଉର୍ଦ୍ଧ୍ୱତମ ଅନ୍ୱେଷଣ ଉପଲବ୍ଧିର ପ୍ରୟାସ ପ୍ରସ୍ଫୁଟିତ ଫଳସ୍ୱରୂପ, ମଣିଷର ଯେଉଁ ଉର୍ଦ୍ଧ୍ୱତମ ଅନ୍ୱେଷଣର ଉପଲବ୍ଧିର ପ୍ରୟାସ, ତା'ର ପ୍ରସ୍ଫୁଟିତ ଫଳସ୍ୱରୂପ ଅଗଣିତ ଧର୍ମକୁ ଆକାର ଦେଇଛି। ଏ ଧର୍ମ ରିଲିଜନ୍ ଆସିଲା କେଉଁଠୁ? ସେଇଟା ମା କହୁଛନ୍ତି ଯେ ସେଇ ଯେଉଁ ପ୍ରୟାସ ଥିଲା, ତା'ର ଗୋଟେ ଅନ୍ୱେଷଣ ଥିଲା, ଯେ ଉପଲବ୍ଧିର ପ୍ରୟାସ ଥିଲା ଉର୍ଦ୍ଧ୍ୱତମ ଜଗତ ସହିତ ଉର୍ଦ୍ଧ୍ୱତମ ଆରୋହଣ ନିମନ୍ତେ, ତା'ର ଫଳସ୍ୱରୂପ ପ୍ରସ୍ଫୁଟିତ ଫଳସ୍ୱରୂପ ଅଗଣିତ ଧର୍ମକୁ ଆକାର ଦେଇଛି ଓ ଅଦୃଶ୍ୟ ପୃଥିବୀ ସହିତ ସର୍ବୋତ୍ତମ ଆତ୍ମାଗୁଡ଼ିକର ଏକ ଧର୍ମାନୁପ୍ରେରିତ ସମ୍ବନ୍ଧ ସ୍ଥାପନ କରିଛି ଏବଂ ସେହି ସବୁକିଛିର ସର୍ବୋଚ୍ଚ ଶିଖରରେ ଏକ ଉନ୍ନତର ଉପଲବ୍ଧି ଲାଗି କରାଯାଇଥିବା ପ୍ରୟାସଟି ରୂପେ ସବୁ ଧର୍ମ ମଧ୍ୟରେ ରହିଥିବା ଏକତ୍ର ବିଚାରଟି ମଧ୍ୟ ଜୟଲାଭ କରିଥିଲା, ଜନ୍ମଲାଭ କରିଥିଲା। ସୋ ଏ ୟୁନିଟି ଅଫ୍ ରିଲିଜିଅନ୍ସରୁ ଗୋଟେ ବିଚାରଧାରା ମଧ୍ୟ ଜନ୍ମଲାଭ କରିଥିଲା। ଏତେ ସବୁ ରିଲିଜିଅନ୍ ଆସିଲା ପରେ, ଏତେ ସବୁ କନେକ୍ସନ୍ ଗଢ଼ି ଉଠିବା, ଏତେ ସବୁ ଦେବାଦେବୀ ଗଡ୍ ଆଣ୍ଡ ଗଡେସେସ୍ ତିଆରିର ପରିଣାମରେ କ'ଣ ହେଇଥିଲା ନା, ଏ ୟୁନିଟି ଅଫ୍ ଦ ରିଲିଜିଅନ୍ ଆସିବାରେ ମଣିଷ ଜଗତ ପାଇଁ ସମ୍ଭବ ହେଇପାରିଥିଲା। ଏହିସବୁ ଯାବତୀୟ ରୂପାୟଣର ପଛରେ ରହିଥିବା ସେ ଗୋଟିଏ ମାତ୍ର ବସ୍ତୁର ବିଚାରଟି ଜନ୍ମଲାଭ କରିଥିଲା ଏବଂ ଏହା କୁହାଯାଇପାରେ ଯେ ଏହି ବିଚାରଟି ଯଥାର୍ଥରେ ମାନବ
ଅଭିପ୍ସାର ଅନ୍ତିମ ସୀମା ରୂପେ ହିଁ ଆପଣାକୁ ପ୍ରତିଷ୍ଠିତ କରିଥିଲା। ସୋ ଫାଇନାଲି ଏତେ ସବୁ ରିଲିଜିଅନ୍ସର ଏଣ୍ଡରେ କ'ଣ ହେଲା ନା ସେ ୟୁନିଟି ଅଫ୍ ଗୋଟିଏ ଜିନିଷ ଯେ ପରମଙ୍କୁ ପାଇବା, ଟୁ ରିଏଲାଇଜ୍, ଟୁ ବିକମ୍, ଟୁ ୟୁନିଫାଏ ୱିଥ୍ ଦ ସୁପ୍ରିମ୍। ଏବଂ ଏଇ ଜିନିଷ ଏଇଭଳି ଗୋଟେ ତତ୍ତ୍ୱ, ଏଇଭଳି ଗୋଟେ ବିଚାରଧାରାରେ ଏକୋନ୍ନୀତ ହେଇଥିଲା। ଏବେ ଏଇଟା ଗୋଟେ ପୃଥିବୀର ଚେତନା ଭିତରେ ଆସିପାରିଥିଲା, ଅଭିପ୍ସାର ଅନ୍ତିମ ସୀମା ରୂପେ ହିଁ ଆପଣଙ୍କୁ ପ୍ରତିଷ୍ଠିତ କରିଥିଲା। ହଁ, ସେଇଠି ଠିକ୍ ସୀମା ଉପରେ ରହିଛି, ଠିକ୍ ଫ୍ରଣ୍ଟିୟର୍ରେ, ଠିକ୍ ସୀମାରେ ରହିଛି। ସେଇଠି ସମ୍ପୂର୍ଣ୍ଣ ଭାବରେ ଅଧିମାନସର ଅନ୍ତର୍ଗତ ଏକ ଧର୍ମ ସମ୍ପଦ, ଏଇଟା ହେଉଛି ଟୋଟାଲି ଯେତେ ୱାର୍ଲଡ ଅଛି ଆମର, ଯାହାକୁ ଗଡ୍ ଆଣ୍ଡ ଗଡେସେସଙ୍କର ୱାର୍ଲଡ କହିବା ବା ଧର୍ମ ଅନୁସାରେ ବିଭିନ୍ନ ୱାର୍ଲଡ କହିବା, ଆପଣମାନେ ତାକୁ ଗୋଲୋକ ସାକେତ ଯେମିତି ଯେମିତି ୱାର୍ଲଡ କୁହନ୍ତୁ। ସୋ ଶ୍ରୀଅରବିନ୍ଦ କହୁଛନ୍ତି ଯେ ସେଇଠି ସମ୍ପୂର୍ଣ୍ଣ ଭାବରେ ଅଧିମାନସର ଅନ୍ତର୍ଗତ ଏକ ଧର୍ମ ସମ୍ପଦ, ଅଧିମାନସଗତ ସେଇ ସୃଷ୍ଟିଟି ଆପଣା ସ୍ଥାନରେ ଥାଇ ବର୍ତ୍ତମାନ ଆହୁରି ଉର୍ଦ୍ଧ୍ୱକୁ ଆଖି ପକାଉଥିଲା ପରି ବୋଧ ହେଉଛି, କିନ୍ତୁ ବର୍ତ୍ତମାନ ସେ ତା'ର ଟପ୍ରେ ସେ ଅନାଉଛି ଆହୁରି ଉର୍ଦ୍ଧ୍ୱକୁ, ସମୟ ଆସିଛି ଅନ୍ୟ ପୃଥିବୀଟି ଆଡ଼କୁ ଅନାଉଛି। ମାତ୍ର ସେହି ନୂତନ ସୃଷ୍ଟିଟି ତାର ଆଦୌ ବୋଧଗମ୍ୟ ହୋଇପାରୁନାହିଁ, କିନ୍ତୁ ସେ ବୁଝିପାରୁନାହିଁ। ଇଭିନ୍ ଅନେକ ଅଛନ୍ତି, ଅନେକ ଉଚ୍ଚତର ସତ୍ତା ମଧ୍ୟ ବୁଝିବା ସହଜ ନୁହେଁ, ତାହାକୁ ଧରିବା ପାଇଁ ସେ ଚେଷ୍ଟା କରୁଛି, ସେଇଠି ପ୍ରକୃତରେ ଯେ ଆସୁଛି ବୋଲି ଅନୁଭବ କରିପାରୁଛି, ତଥାପି ସେ ସେଇ ନୂତନଟିକୁ ବୁଝିପାରୁନି। ନୂତନଟିର ବୋଧଗମ୍ୟତାକୁ ହାସଲ କରିବାକୁ ହେଲେ ଏକ ସ୍ଥିତି ପରିବର୍ତ୍ତନର ଆବଶ୍ୟକତା ଅଛି, ଗୋଟିଏ ଜାଗାରୁ ଆଉ ଗୋଟିଏ ଜାଗାକୁ ଆସିବାକୁ ପଡ଼ିବ, ଏକ ସ୍ଥିତି ପରିବର୍ତ୍ତନର ଆବଶ୍ୟକତା ଅଛି, ଟୋଟାଲି ପରିବର୍ତ୍ତନର ଆବଶ୍ୟକତା ଅଛି, ଅଧିମାନସ ସୃଷ୍ଟିର ଆୟତନଟିକୁ ଛାଡ଼ି ଚାଲିଯିବାର ଆବଶ୍ୟକତା ଅଛି। ଏତେ ଯେଉଁ ଜଗତ ଥିଲା ତାକୁ ଛାଡ଼ି ଚାଲିଯିବାର ଆବଶ୍ୟକତା ରହିଛି, ଅର୍ଥ ତାର ଧାରାକୁ ଛାଡ଼ି ଏକ ନୂତନ ଧାରା ଯାହା ଜଣାନାହିଁ ହୁଏତ ଆମେ ଆସିବା ସେ ବିଷୟରେ, ସେଇ ନୂତନ ସୃଷ୍ଟିର ଆବଶ୍ୟକତା ଅଛି, ଏକ ନୂତନ ସୃଷ୍ଟିର ଆବଶ୍ୟକତା ଅଛି ଟୋଟାଲି, ଯାହାର ସ୍ଥାନ ଅତିମାନସ ସୃଷ୍ଟି ନେବା ଉଚିତ, ଅତିମାନସ ସୃଷ୍ଟି ନେବା ଉଚିତ, ଯାହାକୁ ସୁପ୍ରାମେଣ୍ଟାଲ କୁହାଯାଉଛି, ଏବଂ ଏପର୍ଯ୍ୟନ୍ତ ଥିଲା ଓଭର ମାଇଣ୍ଡ ଅଧିମାନସ ର ଜଗତ, ଅଧିମାନସର ଚର୍ଚ୍ଚା, ଅତିମାନସର ଅଧିମାନସର କାହାଣୀ, ଅଧିମାନସର ଜୀବନଧାରା, ଅଧିମାନସର ପୂଜା ଅର୍ଚ୍ଚନା, ଅଧିମାନସର ଆଧ୍ୟାତ୍ମିକ ଧାରା, କିନ୍ତୁ ଏବେ ଆମେ ଆସୁଛୁ ଏକ ନୂତନ ସୃଷ୍ଟି, ଏକ ନୂତନ ସୃଷ୍ଟି ଯାହାର ସ୍ଥାନ ନେବ କିଏ, ଅତିମାନସ ସୃଷ୍ଟି। ଏବଂ ବର୍ତ୍ତମାନ ଏହିସବୁ ପୁରାତନ ବସ୍ତୁ ସବୁ ଏତେ ପୁରୁଣା, ଏତେ ଅନାବଶ୍ୟକ ଓ ଏତେ ଉଦ୍ଦେଶ୍ୟହୀନ ମନମୁଖୀ ବୋଲି ମନେ ହୁଏ ଯେ ପ୍ରକୃତ ସତ୍ୟରେ ଏକ ଅସୀମିଚୀନ ରୂପ ପରି ଲାଗେ, ଏକ ବିଡ଼ମ୍ବନା ପରି ଲାଗେ, ଯାହା ସବୁ ପୁରୁଣା ଲାଗେ ଯେ ଏତେ ଏସବୁ କ'ଣ, ଏସବୁର ଆଉ ଆବଶ୍ୟକ କ'ଣ ଅଛି, ଏଇଭଳି ଲାଗିବ। ଅତିମାନସ ସୃଷ୍ଟିର ଆଉ କୌଣସି ଧର୍ମ ରହିବ ନାହିଁ, ଅତିମାନସ ସୃଷ୍ଟିରେ ଆଉ କୌଣସି ଧର୍ମ ରହିବ ନାହିଁ, ଯେଉଁ ଦିବ୍ୟ ପରମ ଏକତାର ସମନ୍ୱୟ ଏହି ପୃଥିବୀରେ ଆପଣାକୁ ଅଭିବ୍ୟକ୍ତ କରି ରଖିଛି, ଯେଉଁ ଦିବ୍ୟ ପରମ ଏକତାର ସମନ୍ୱୟ, ଏକତ୍ରିତ ହୋଇକି ଆମେ ସମସ୍ତେ ଦିବ୍ୟ ପରମଙ୍କୁ ଚାହାନ୍ତି, ଯେଉଁ ଦିବ୍ୟ ପରମ ଏକତାର ସମନ୍ୱୟ ପୃଥିବୀରେ ଆପଣାକୁ ଅଭିବ୍ୟକ୍ତ କରି ରଖିଛି, ସମସ୍ତ ଜୀବନ କେବଳ ତାହାରି ବିଭିନ୍ନ ରୂପ ହୋଇ ବିକଶିତ ହୋଇଉଠିବ, ସମସ୍ତଙ୍କ ଜୀବନ ତାହାରି ବିଭିନ୍ନ ରୂପ ହୋଇ ସେ କେବଳ ପରମଙ୍କର ରିପ୍ରେଜେଣ୍ଟେଟିଭ୍ ହେଇକି ସମସ୍ତେ ଗଢ଼ି ଉଠିବେ ଏଇ ନୂଆ କ୍ରିଏସନ୍ରେ, ରିପ୍ରେଜେଣ୍ଟେଟିଭ୍ ଅଫ୍ ଦ ସୁପ୍ରିମ୍ ଏଭ୍ରିୱାନ୍। ଏବଂ ଲୋକମାନେ ବର୍ତ୍ତମାନ ଦେବତା ବୋଲି ଯାହାକୁ କହୁଛନ୍ତି ସେମାନେ ଆଉ ରହିବେ ନାହିଁ, ଆମେ କହୁଛୁ ସେ କ'ଣ ଦେବତା ହେଇଗଲେ ଆଉ ସେଟା ଆଉ ଆବଶ୍ୟକ ପଡ଼ିବନି, ଏହି ବୃହତ୍ ଦିବ୍ୟ ସତ୍ତାଗୁଡ଼ିକ ସ୍ୱୟଂ ନୂତନ ସୃଷ୍ଟିର କ୍ରିୟାଟିରେ ଅଂଶଗ୍ରହଣ କରିପାରିବେ। ଏଇ ଯେଉଁ ଦେବତାମାନେ ଅଛନ୍ତି ବା ବୃହତ୍ ଦିବ୍ୟ ସତ୍ତା ଆମେ ଯେଉଁ କହୁଛନ୍ତି ସେମାନେ ମଧ୍ୟ ଏଇ ନୂତନ ସୃଷ୍ଟିର କ୍ରିୟାଟିରେ ଅଂଶଗ୍ରହଣ କରିପାରିବେ, ମାତ୍ର ତାହା କରିପାରିବା ଲାଗି ଆମେ ଯାହାକୁ ହୁଏତ ଅତିମାନସ ଉପାଦାନ ବା ଏଲିମେଣ୍ଟ, ଗୋଟେ ନୂଆ ଜିନିଷ ତିଆରି ହେବା ପାଇଁ ତା'ର ଗୋଟେ ନୂଆ ଏଲିମେଣ୍ଟସ୍ ଅଛି, ନୂଆ ଫର୍ମେଟ୍, ନୂଆ ଫ୍ରେମ୍ ଅଛି, ସେ ଜଣାନାହିଁ କିନ୍ତୁ ଅଛି ବୋଲି କହିପାରିବା, ସେମାନଙ୍କ ପୃଥିବୀରେ ସେଇ ଉପାଦାନଟିକୁ ଧାରଣ କରିବାକୁ ପଡ଼ିବ, ହୁଏତ ସେଇଟା ଗୋଟେ ପ୍ରକାର ଚିନ୍ତାଧାରା ହେଇପାରେ, ସେଇଟା ଗୋଟେ ପ୍ରକାର ଚେତନା ହେଇପାରେ, ସେଇଟାକୁ ଧାରଣ କରିବାକୁ ପଡ଼ିବ। ଏବଂ ଯଦି ସେମାନଙ୍କ ମଧ୍ୟରୁ କେତେକ ବର୍ତ୍ତମାନ ସେମାନେ ଯେଉଁ ପୃଥିବୀରେ ଅଛନ୍ତି, ଗଡ୍ ଆଣ୍ଡ ଗଡେସେସ୍ ଯେଉଁ ଜାଗାରେ ଅଛନ୍ତି ବା ଉଚ୍ଚତର ସତ୍ତା ଯେଉଁମାନେ ଅଛନ୍ତି, କେତେ କେତେ ଭକ୍ତ, କେତେ ଉଚ୍ଚତର ସତ୍ତା ଏପର୍ଯ୍ୟନ୍ତ ଅପେକ୍ଷା କରି ଅଛନ୍ତି, ସେଇଠାରେ ସେହି ସ୍ତରରେ ରହିବାକୁ ଚାହିଁବେ, ଯଦି ସେମାନେ ଏକ ସ୍ଥୂଳ ଅଭିବ୍ୟକ୍ତି ନ ଚାହିଁବେ, ସେମାନେ ନ ଚାହିଁବେ ଯେ ହଁ ପୃଥିବୀପୃଷ୍ଠ ଆସି ସ୍ୱର ଧାରଣ କରିବେ ଏହି ପ୍ରକ୍ରିୟାରେ ଭାଗ ନେବା ପାଇଁ, ତେବେ ଏହି ଅତିମାନସ ଜଗତରେ ସେହି ସତ୍ତାମାନଙ୍କ ସହିତ ସେମାନଙ୍କର ସମ୍ବନ୍ଧୀୟ ବନ୍ଧୁବଳୀ, ସହଯୋଗୀ, କୋଲାବୋରେଟର ଓ ସମସ୍କନ୍ଦମାନଙ୍କ ସମ୍ବନ୍ଧ ହୋଇ ରହିବ,
କାରଣ ନୂତନ ଅତିମାନୁଷ ଜଗତର ସେହି ସତ୍ତାମାନଙ୍କ ମଧ୍ୟରେ ଧରାପୃଷ୍ଠରେ ସେତେବେଳେ ସର୍ବୋଚ୍ଚ ଦିବ୍ୟ ସତ୍ୟଟିର ହିଁ ପରିପ୍ରକାଶ ଘଟିଥିବ। ଯେତେବେଳେ ଏହି ପ୍ରକ୍ରିୟାଟି ନୂତନ ଜଗତର ଜନ୍ମ ଏବଂ ତା'ର ସେଥିରେ ପାର୍ଟିସିପେଟ୍ କରୁଥିବା ବ୍ୟକ୍ତିମାନଙ୍କର ପ୍ରକାଶ ଘଟିବ, ସେତେବେଳେ ଦିବ୍ୟ ସତ୍ୟଟିର ପରିପ୍ରକାଶ ଘଟିସାରିଥିବ। ଯେତେବେଳେ ସ୍ଥୂଳ ଉପାଦାନଟି ଦିବ୍ୟ ଉପାଦାନରେ ରୂପାନ୍ତରିତ ହୋଇଯିବ, ଏଇ ଯେଉଁ ଫିଜିକାଲ ଜିନିଷଟି ବିକମ୍ ଡିଭିନାଇଜଡ୍ ହୋଇଯିବ, ସେତେବେଳେ ଏହି ପୃଥିବୀରେ ଦେହ ଧରି ଜନ୍ମ ନେବାକୁ ଆଉ କଦାପି ଏକ ନିମ୍ନମାନର କାରଣ ବୋଲି ବିଚାର କରାଯିବ ନାହିଁ। ଦୁଃଖ କଷ୍ଟ ସଂଶ୍ଳିଷ୍ଟ ଏସବୁ କ୍ଲେଶପୂର୍ଣ୍ଣ ଜୀବନ ବୋଲି ଧରାଯିବ ନାହିଁ, ଏକ ନିମ୍ନମାନର କାରଣ ବୋଲି ବିଚାର କରାଯିବ ନାହିଁ, ବରଂ ଠିକ୍ ବିପରୀତ ବୋଲି ବିଚାର କରାଯିବ। ବର୍ତ୍ତମାନ ଯଦି କେଉଁ ଦେବତାକୁ କୁହାଯାଏ ମଣିଷ ଜୀବନ ନିଅ, ସେ ନେବନି, ସେ କହିବ ସେ ଜନ୍ମ ମୃତ୍ୟୁ ଭିତରେ ମୁଁ ଯିବିନି, ସେସବୁ ଦୁଃଖ କଷ୍ଟ କ୍ଲେଶ ଭିତରେ ମୁଁ ଯିବିନି। କିନ୍ତୁ ଯେତେବେଳେ ଏଇ ଡିଭିନାଇଜେସନ୍ ପ୍ରସେସ୍ଟି ହେବ, ଏଇ ଟ୍ରାନ୍ସଫର୍ମେସନ୍ଟି ହେବ, ଏଇ ଜଗତ ଦିବ୍ୟ ଜଗତରେ ପରିଣତ ହେବ, ସେତେବେଳେ ଏକ ନିମ୍ନମାନର କାରଣ ବୋଲି ଜୀବନକୁ କୁହାଯିବନି, ବରଂ ଏକ ବିପରୀତ ବୋଲି ବିଚାର କରାଯିବ, ରିଭର୍ସାଲ। ଏହା ଏପରି କିଛି ପ୍ରାଚୁର୍ଯ୍ୟ ପରିପୂର୍ଣ୍ଣତା, ଏମିତି ପ୍ଲେନିଚ୍ୟୁଡ୍ ଅଫ୍ ଥିଙ୍ଗସ୍ ଇଟ୍ ୱିଲ୍ ବ୍ରିଙ୍ଗ, ଏପରି କିଛି ପ୍ରାଚୁର୍ଯ୍ୟ ପରିପୂର୍ଣ୍ଣତା ଆଣିଦେବ ଯାହା ଏଇ ପୃଥିବୀରେ ଅବତୀର୍ଣ୍ଣ ନହେଲେ ପ୍ରାପ୍ତଲବ୍ଧ ହୋଇପାରିବନି। ସେତେବେଳେ ସମସ୍ତେ ଚାହିଁବେ ଏ ପୃଥିବୀରେ କେମିତି ଜନ୍ମ ନେବୁ ତାକୁ ଲବ୍ଧ କରିବାକୁ, ମାତ୍ର ଏସବୁ ଭବିଷ୍ୟତରେ ଯାଇ ସମ୍ଭବ ହେବ। ଏସବୁ କଥା ହେଉଛି ଏକ ଭବିଷ୍ୟତର କଥା, ସେଇ ଭବିଷ୍ୟତଟି କିନ୍ତୁ ଆରମ୍ଭ ହୋଇଗଲାଣି, ଏବଂ ଏଣେ ଏବଂ ଆମେ ଏକ ବିଶେଷ ଅବସ୍ଥା, ଏକ ଅତ୍ୟନ୍ତ ବିଶ୍ୱାସ ଅବସ୍ଥା ମଧ୍ୟ ଦେଇ ଗତି କରୁଛୁ। ଏବେ ଏପରି ଏକ ଅବସ୍ଥା ପୃଥିବୀରେ ଆଗରୁ କେବେ ଆସିନଥିଲା, ବର୍ତ୍ତମାନ ଏକ ନୂତନ ପୃଥିବୀର ଜନ୍ମକୁ ପ୍ରତ୍ୟକ୍ଷ କରୁଛୁ। ସେହି ଜଗତ ଅତ୍ୟନ୍ତ ଶିଶୁ ଅବସ୍ଥାରେ ରହିଛି, ଭାରି ଦୁର୍ବଳ ହୋଇ ରହିଛି, ଆପଣାର ସାରମର୍ମ କ୍ଷେତ୍ରରେ, ଏସେନ୍ସ ଯେଉଁଟା କ୍ଷେତ୍ରରେ ଆଦୌ ନୁହେଁ, ମାତ୍ର ବାହ୍ୟ ରୂପାୟନ କ୍ଷେତ୍ରରେ ଦୁର୍ବଳ ହୋଇ ରହିଛି। ଏପର୍ଯ୍ୟନ୍ତ ତା ସ୍ପଷ୍ଟ ରୂପେ ବାରି ହୋଇନାହିଁ, ରେକଗ୍ନାଇଜ୍ କରିହେଉନି, ଏପରିକି ଅନୁଭୂତି ବି ହୋଇନାହିଁ, ଏବଂ ଅଧିକାଂଶ ଦ୍ୱାରା ତାହା ଅସ୍ୱୀକୃତ ହୋଇ ରହିଛି, ସ୍ୱାଭାବିକ। ମାତ୍ର ତଥାପି ତାହା ଏଇଠାରେ ଅଛି, ଏଇଠାରେ ହିଁ ଅଛି, ଅଭିବୃଦ୍ଧି ଲାଭ କରିବା ପାଇଁ ଉଦ୍ୟମ କରୁଛି, ଏବଂ ପରିଣାମଟି ବିଷୟରେ ସମ୍ପୂର୍ଣ୍ଣ ନିଶ୍ଚିତ ହୋଇ ରହିଛି। ମାତ୍ର ସେ ନୂତନ ପୃଥିବୀକୁ ପଡ଼ିଥିବା ମାର୍ଗଟି ହେଉଛି ସମ୍ପୂର୍ଣ୍ଣ ଭାବରେ ଏକ ନୂତନ ମାର୍ଗ। ଆଗରୁ ସେ ମାର୍ଗଟିକୁ କେହି ହେଲେ ଆବିଷ୍କାର କରିନାହାନ୍ତି, ସେହି ମାର୍ଗଟିରେ କେହି ହେଲେ ଯାଇନାହାନ୍ତି, କେହି ସେଇଟିକୁ ସାଧ୍ୟ କରିନାହାନ୍ତି। ଇଟ୍ ଇଜ୍ ନଟ୍ କେ ନୋ ୱାନ୍ ଇଜ୍ ଡନ୍ ଇଟ୍। ଏହା ହେଉଛି ଏକ ଆରମ୍ଭ, କେବଳ ଜଣଙ୍କ ପାଇଁ ନୁହେଁ, ଆମମାନଙ୍କ ପାଇଁ ନୁହେଁ, ଏକ ବିଶ୍ୱବ୍ୟାପୀ ଆରମ୍ଭ। ତେଣୁ ଏଇ ଯାତ୍ରାଟିକୁ ସମ୍ପୂର୍ଣ୍ଣ ଭାବରେ ଏକ ଅପ୍ରତ୍ୟାଶିତ ଯାତ୍ରା ବୋଲି କୁହାଯିବ। ଏଇଟି ବିଷୟରେ ଭବିଷ୍ୟବାଣୀ କରି କେହି ଆଗରୁ କିଛି ହେଲେ କହିପାରିବ ନାହିଁ। ଏପରି ଅନେକ ଲୋକ ଅଛନ୍ତି ଯେଉଁମାନେ କି ଦୁଃସାହସ କରିବାକୁ ଭାରି ଭଲ ପାଆନ୍ତି। ମା କହୁଛନ୍ତି, ମୁଁ ସେଇମାନଙ୍କୁ ଆହ୍ୱାନ କରୁଛି, ମୁଁ ସେମାନଙ୍କୁ କହୁଛି, ଏଇ ମହାନ ଦୁଃସାହସଟି ଲାଗି ଆପଣମାନଙ୍କୁ ନିମନ୍ତ୍ରଣ କରୁଛି। ଆମ ଆଗରୁ ଅନ୍ୟମାନେ ଯାହା କରିଯାଇଛନ୍ତି ଆଧ୍ୟାତ୍ମିକ କ୍ଷେତ୍ରରେ, ଏଠାରେ ତାହାର ହିଁ ଏକ ପୁନରାବୃତ୍ତି କରିବା ଆଦୌ କୌଣସି ପ୍ରଶ୍ନ ନାହିଁ, ଯେକୌଣସି ଯୁଗରେ ହେଉ, କାରଣ ସେଗୁଡ଼ିକର ସେଫା କରୁ ହିଁ ଆମର ଏଇ ଦୁଃସାହସିକ ଯାତ୍ରାଟିର ଆରମ୍ଭ ହେଉଛି। ଏହାର କହିବା ଅର୍ଥ ହେଲା, ସବୁ ଯୋଗ, ଯେତେ ପ୍ରକାର ଯୋଗ ଭାରତବର୍ଷରେ ବା ଅନ୍ୟ ଭାରତବର୍ଷ ବାହାରେ ଅଛି, ଉଲ୍ଲେଖ ଅଛି, ଏବଂ ସେହି ସବୁ ଯୋଗର ଶେଷ ଯେଉଁଠି, ପ୍ରବାବଲି ଏଇଟାର ଆରମ୍ଭ ହିଁ ଠିକ୍ ସେଇଠି, ଏବଂ ସବୁ ଜଗତ ଯେଉଁଠି ଶେଷ ହେଇଛି, ଏଇଟା ଆଉ ଗୋଟେ ନୂତନ ଜଗତ, ସେଇଠୁ ଆରମ୍ଭ ହେଉଛି। ତେଣୁ ସେ କହୁଛନ୍ତି, କାରଣ ସେଗୁଡ଼ିକ ତାପରେ ହିଁ ଆମର ଏଇ ଦୁଃସାହସିକ ଯାତ୍ରାର, ସେଗୁଡ଼ିକର ପରେ ହିଁ ଆମର ଏଇ ଯାତ୍ରାଟି, ଦୁଃସାହସିକ ଯାତ୍ରାଟାର ଆରମ୍ଭ ହୋଇଛି। ଏଠାରେ ଏକ ନୂତନ ସୃଷ୍ଟିର, ଏକ ସମ୍ପୂର୍ଣ୍ଣ ନୂତନ ସୃଷ୍ଟିର ପ୍ରଶ୍ନ ରହିଛି। ଏହା ମଧ୍ୟରେ ଯାବତୀୟ ପ୍ରକାର ଅଦୃଷ୍ଟପୂର୍ବ ଘଟଣା, ଆନୁଷଙ୍ଗିକ ଯାବତୀୟ ଆଶଙ୍କା ଓ ବିପଦ ନିହିତ ହୋଇ ଥାଇପାରେ। ଏହାକୁ ପ୍ରକୃତ ଏକ ଯଥାର୍ଥ ଦୁଃସାହସିକ ଯାତ୍ରା ବୋଲି ହିଁ କୁହାଯିବ। ସୁନିଶ୍ଚିତ ବିଜୟ ହେଉଛି ଏହାର ଲକ୍ଷ୍ୟ, ସୁନିଶ୍ଚିତ ବିଜୟ, ଭିକ୍ଟ୍ରି ଇଜ୍ ସିଓର। ମାତ୍ର ସେଠାରେ ଯାଇ ପହଞ୍ଚିବାର ପଥଟି ଆଗକୁ କାହାକୁ ଜଣାନାହିଁ, ଅନାବିଷ୍କୃତ ପଥ ଅତିକ୍ରମ କରି ତାକୁ ସୋପାନ ପରେ ସୋପାନ ଆବିଷ୍କାର କରିବାକୁ ପଡ଼ିବ। ଏହା ଏପରି ଏକ କାର୍ଯ୍ୟ ଯାହାକି ଏହି ବିଶ୍ୱର ଇତିହାସରେ କେବେ ହେଲେ ସମ୍ପାଦିତ ହୋଇନାହିଁ, ଏବଂ ଯେତେବେଳେ ଏହି କାର୍ଯ୍ୟଟି ସମ୍ପାଦିତ ହେବ, ତାହା ସେତେବେଳେ ଠିକ୍ ଏହିପରି ଭାବରେ କଦାପି ସମ୍ପାଦିତ ହେବ ନାହିଁ। ଯଦି ତୁମର ଏଥିଲାଗି ଆଗ୍ରହ ରହିଥାଏ, ତେବେ ଚାଲ ଆମେ ସବୁ ସେହି ପଥରେ ଅଗ୍ରସର ହୋଇଯିବା, ଏବଂ ସେହି ଯାତ୍ରାରେ ତୁମର କାଲି କ'ଣ ହେବ ମୁଁ ସେ ବିଷୟରେ କିଛି କହିପାରିବି ନାହିଁ। ହୁଏତ ମା କହୁଛନ୍ତି, ଆଗରୁ ଯାହା କିଛି ଦୃଷ୍ଟ ହୋଇଛି, ଯାହା କିଛି ଆବିଷ୍କୃତ ହୋଇଛି, ଏବଂ ଯାହା କିଛି ଗଠିତ ହୋଇସାରିଛି,
ସେସବୁକୁ ପଛରେ ପକାଇ ବାହାରି ଯିବାକୁ ହେବ। ହଁ, ସେଇ ଅଜ୍ଞାତ ମଧ୍ୟକୁ ପାଦ ପକାଇ ଅଗ୍ରସର ହୋଇଯିବାକୁ ପଡ଼ିବ ଏବଂ ଯାହା ଘଟିବାର ଥିବ ଘଟିବ। ହଁ, ଠିକ୍ ସେଇ କଥା। ମାଙ୍କର ବକ୍ତବ୍ୟ ଏ ବିଷୟରେ ଏତିକି ରହୁଛି ଏବଂ ଆମର ଏତେଦିନ ଧରି ଚାଲିଥିବା ଏଇ ଯେଉଁ ଛଅଟି ଏପିସୋଡ୍ସ ଆମେ କଲୁ ଏଇ ପର୍ଯ୍ୟାୟରେ, ଦ ଆଡ଼ଭେଣ୍ଟ ଅଫ୍ ଦ ନ୍ୟୁ ରେସ୍ ଏବଂ ଦ ସିକ୍ରେଟ୍ ଅଫ୍ ଦ ନ୍ୟୁ ରେସ୍, ଦ ବାର୍ଥ ଅଫ୍ ଦ ନ୍ୟୁ ରେସ୍ ଇନ୍ ଦ ନ୍ୟୁ ୱାର୍ଲଡ, ଆଜି ଏହା ସମାପ୍ତ ହେଉଛି। ମୁଁ ଆପଣମାନଙ୍କୁ ଧନ୍ୟବାଦ ଦେଉଛି ଏବଂ ପୁଣି ଆଉ ଥରେ କହିବି, ସର୍ବୈ ଭବନ୍ତୁ ସୁଖିନଃ, ସର୍ବୈ ସନ୍ତୁ ନିରାମଃ, ସର୍ବୈ ଭଦ୍ରାଣି ପଶ୍ୟନ୍ତୁ, ମା କଶ୍ଚିତ୍ ଦୁଃଖ ଭାଗ୍ ଭବେତ୍।